ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ବର୍ଷାରେ ଗୋଟିଏ ଛୋଟ ଟିକି ଚଢ଼େଇର ଘର ଭାଙ୍ଗିଗଲା। ଆଜି ପୁଣି ମୋ ଘର ଭାଙ୍ଗିଗଲା। ପ୍ରତି ବର୍ଷାରେ ମୋ ଘର ଭାଙ୍ଗି ଯାଉଛି। ଏ ଜଙ୍ଗଲରେ ଗୋଟେ ବି ଭଲ ଗଛ ନାହିଁ ଯେଉଁଠି ମୁଁ ଘର ତିଆରି କରି ରହିପାରିବି। ମୋ ସାଙ୍ଗ କହୁଥିଲା ପାଖ ଜଙ୍ଗଲରେ ଭଲ ଭଲ ଶକ୍ତ ଗଛ ଅଛି। ମୁଁ ଆଉ ଏ ଜଙ୍ଗଲରେ ରହିବିନି, ମୁଁ ପାଖ ଜଙ୍ଗଲକୁ ଚାଲିଯିବି ଆଉ ସେଇଠି ଘର ତିଆରି କରି ରହିବି। ଏମିତି ଚିନ୍ତା କରି ପରଦିନ ହିଁ ସେ ପାଖ ଜଙ୍ଗଲକୁ ଗଲା। ସେଠି ଏକ ଶକ୍ତ ଗଛ ଦେଖି ସେ ସୁନ୍ଦର ଏକ ଘର ତିଆରି କଲା ଆଉ ସେ ଘରେ ରହିଲା। ସେଇ ଜଙ୍ଗଲରେ ଗୋଟେ ପୋଖରୀ ଥିଲା। ସବୁ ଚଢ଼ି ସେ ପୋଖରୀକୁ ଅଭିଶପ୍ତ ଭାବୁଥିଲେ, କେହି ବି ସେ ପୋଖରୀର ପାଣି ପିଉନଥିଲେ। ଏକଥା ଟିକି ଚଢ଼ି ଜାଣିନଥିଲା। ଦିନେ ସେ ଜଙ୍ଗଲରେ ବୁଲି ବୁଲି ଖାଇବା ଖୋଜୁଥିଲା, ତାକୁ ଶୋଷ ଲାଗିବାରୁ ସେ ସେଇ ପୋଖରୀରୁ ପାଣି ପିଇଲା। ଏସବୁ ଘଟଣା ଗୋଟେ ଚଢ଼େଇ ଦେଖିବାକୁ ପାଇଲା। ଆରେ ଆରେ, ଏ କ'ଣ ସର୍ବନାଶ କରିଦେଲୁ! ତୁ ଏ ପୋଖରୀର ପାଣି କାହିଁକି ପିଇଲୁ? ଚାଲ ଚାଲ, ଏବେ ହିଁ ଆମେ ମୁଖିଆଙ୍କ ପାଖକୁ ଯିବା। ଏମିତି କହି ସେ ଚଢ଼େଇ ଟିକି ଚଢ଼େଇକୁ ଟାଣି ଟାଣି ଜଙ୍ଗଲର ମୁଖିଆଙ୍କ ପାଖକୁ ନେଇଗଲା ଆଉ କହିଲା, ମୁଖିଆ ଆଜ୍ଞା, ସର୍ବନାଶ ହେଇଗଲା। ଏ ଝିଅ ସେ ଅଭିଶପ୍ତ ପୋଖରୀରୁ ପାଣି ପିଇ ଦେଇଛି। ଏବେ ଏ ଝିଅ ଗୋଟେ ରାକ୍ଷସୀ ପାଲଟି ଯିବ ଆଉ ଆମ ସବୁ ଚଢ଼େଇଙ୍କୁ ଖାଇଯିବ। ମୁଖିଆ ଆଜ୍ଞା, ଏ ବିପଦରୁ ଆମକୁ ରକ୍ଷା କରନ୍ତୁ। ଆମ ପୂର୍ବ ପୁରୁଷମାନେ କହି ଯାଇଛନ୍ତି, ଯିଏ ବି ସେ ଅଭିଶପ୍ତ ପୋଖରୀରୁ ପାଣି ପିଇବ ତାକୁ ଯଦି ଏକ ନିମ୍ବ ଗଛ ସହ ବାହାଘର କଲେ ତାର ଦୋଷ କଟିଯିବ, ସେ ଆଉ ରାକ୍ଷସ ପାଲଟିବନି। ଆରେ ଜଗୁ ମଣ୍ଟୁ, ତମେ ଦୁଇଜଣ ଶୀଘ୍ର ଯାଅ, ଏ ଜଙ୍ଗଲରେ କେଉଁଠି ନିମ୍ବ ଗଛ ଅଛି ଖୋଜ, ତାପରେ ଏ ଝିଅକୁ ନେଇ ଶୀଘ୍ର ସେ ଗଛ ସହ ବାହାଘର କରିଦେବା। ମୁଖିଆର କଥା ଶୁଣି ତାର ଦୁଇ ଚାକର ନିମ୍ବ ଗଛ ଖୋଜିବା ପାଇଁ ଚାଲିଗଲେ। ଏସବୁ ଘଟଣା ଦେଖି ଟିକି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ଆପଣମାନେ ଏସବୁ କ'ଣ କରୁଛନ୍ତି? ଏମିତି ମୁଁ କ'ଣ ଭୁଲ କରିଥିଲି ଯେ ଆପଣମାନେ ମୋ ବାହାଘର ଏକ ଗଛ ସହ କରିବାକୁ ଯାଉଛନ୍ତି? ଶୋଷ ଲାଗିବାରୁ ମୁଁ ସେ ପୋଖରୀର ପାଣି ପିଇଲି। ପୁରୁଣା ଦିନର କାହାଣୀକୁ ଆପଣମାନେ ଏଯାଏଁ ବିଶ୍ୱାସ କରୁଛନ୍ତି? ଏସବୁ ଅନ୍ଧବିଶ୍ୱାସ। ମୁଁ ଏମିତିକା ମିଛ କାହାଣୀ ଉପରେ ବିଶ୍ୱାସ କରେନି। ମୋତେ ଯିବାକୁ ଦିଅନ୍ତୁ। ଚୁପ୍ କର! ଅଭିଶପ୍ତ ପୋଖରୀର ପାଣି ପିଇ ତୁ ଭୁଲ କରିଛୁ ଆଉ ବଡ଼ ବଡ଼ କଥା କହୁଛୁ। ସେ ପୋଖରୀର ପାଣି ଯିଏ ବି ପିଏ ସେ ଗୋଟିଏ ରାକ୍ଷସ ପାଲଟିଯାଏ। ନିମ୍ବ ଗଛ ସହ ତୋର ବାହାଘର କଲେ ତୁ ଆଉ ରାକ୍ଷସୀ ପାଲଟିବୁନି, ବୁଝିଲୁ? ବାହାଘର ନ ସରିଲା ଯାଏ ତୁ କୁଆଡ଼େ ବି ଯାଇପାରିବୁନି। ନିମ୍ବ ଗଛର ଖବର ମିଳିଲା ପରେ ସମସ୍ତେ ଜୋର କରି ନିମ୍ବ ଗଛ ସହ ଟିକି ଚଢ଼େଇର ବାହାଘର କରିଦେଲେ। ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ବିଚରା ଟିକି ଚଢ଼େଇ ସେଇ ଗଛ ମୂଳେ ବସି କାନ୍ଦିଲା, ହେ ଈଶ୍ୱର, ଏ କ'ଣ ହେଇଗଲା ମୋ ସାଙ୍ଗରେ? ମୋ ସ୍ୱାମୀ ଗୋଟେ ନିମ୍ବ ଗଛ, ମୁଁ କ'ଣ ଏବେ ନିମ୍ବ ଗଛ ସହ ରହିବି? ଆରେ ଏ ଚଢ଼େଇ, ଯେତେବେଳୁ ନିମ୍ବ ଗଛ କହି କାନ୍ଦି ଚାଲିଛୁ, ମୁଁ କୌଣସି ଗଛ ନୁହଁ, ମୁଁ ହେଉଛି ଚଢ଼େଇ ରାଜକୁମାର। ମୋ ଭାଗ୍ୟ ଖରାପ ଥିବାରୁ ମୁଁ ଗଛ ପାଲଟି ଯାଇଛି। ହେଲେ ତୁମେ ତ ଗୋଟେ ଗଛ, ନିଜକୁ ଚଢ଼େଇ ରାଜକୁମାର କାହିଁକି କହୁଛ? ପ୍ରକୃତରେ ମୁଁ ହେଉଛି ନୀଳ ପର୍ବତରେ ଥିବା ଜଙ୍ଗଲର ରାଜକୁମାର। ଏ ଜଙ୍ଗଲକୁ ମୁଁ ବୁଲିବା ପାଇଁ ଆସିଥିଲି। ଭୁଲରେ ଧ୍ୟାନ କରୁଥିବା ଜଣେ ତାନ୍ତ୍ରିକ ସହ ମୋର ଧକ୍କା ହେଇଗଲା। ସେ ମୋତେ ଅଭିଶାପ ଦେଇ ଗୋଟେ ଗଛ କରିଦେଲା। ସେବେଠୁ ମୁଁ ଗଛ ହେଇ ଏ ଜଙ୍ଗଲରେ ପଡ଼ି ରହିଛି। ତୁମେ ସତ କହୁଛ ଗଛ? ହେଲେ ତୁମେ କ'ଣ ନିଜ ପୂର୍ବ ରୂପ ଫେରି ପାଇବନି? ତାନ୍ତ୍ରିକ ଏଠାରୁ ଯିବା ପୂର୍ବରୁ ମୋତେ କହିଥିଲା, ସୁନାର କଦଳୀ ମୋ ଦେହରେ ବାଜିଲେ ମୁଁ ମୋ ପୂର୍ବ ରୂପ ଫେରି ପାଇବି। ମୁଁ ଜାଣିଛି ସେ କଦଳୀ ଗଛ କେଉଁଠି ଅଛି। ସେ କଦଳୀ ଗଛ ନୀଳ ପର୍ବତରେ ଅଛି, ଯେଉଁ ଗଛରେ ସୁନାର କଦଳୀ ଫଳେ। ମୁଁ ତ ନିଜେ ଗୋଟେ ଗଛ, ନୀଳ ପର୍ବତକୁ ଯିବି କେମିତି, ସୁନାର କଦଳୀ ପାଇବି ବା କେମିତି? ଏ ରାସ୍ତା ଦେଇ ଯିଏ ବି ଯାଇଛନ୍ତି ମୁଁ ତାଙ୍କୁ ସାହାଯ୍ୟ ମାଗିଛି, ହେଲେ ମୋ କଥାକୁ କେହି ବିଶ୍ୱାସ କରୁନଥିଲେ। ସେଥିପାଇଁ ଆଜି ଯାଏ ମୁଁ ଗଛ ହେଇ ଏଠି ପଡ଼ି ରହିଛି। ତୁମେ ଚିନ୍ତା କରନି ନିମ୍ବ ଗଛ, ମୁଁ ତମ ସ୍ତ୍ରୀ, ମୁଁ ତୁମକୁ ତୁମ ପୂର୍ବ ରୂପ ଫେରି ପାଇବାରେ ସାହାଯ୍ୟ କରିବି। ମୁଁ ଯିବି ସେ ନୀଳ ପର୍ବତକୁ, ସୁନାର କଦଳୀ ନେଇ ମୁଁ ଫେରିବି। ଏମିତି କହି ଟିକି ଚଢ଼େଇ ନୀଳ ପର୍ବତକୁ ଯିବା ପାଇଁ ବାହାରିଲା। ଅନେକ ରାସ୍ତା ପାର ହେବା ପରେ ଶେଷରେ ସେ ସେଇ ନୀଳ ପର୍ବତରେ ପହଞ୍ଚିଲା। କିଛି ସମୟ ଖୋଜିଲା ପରେ ଟିକି ଚଢ଼େଇ ସୁନାର କଦଳୀ ଫଳିଥିବା ଗଛ ଦେଖିଲା।
আরে এই তো মো সোনার কদলী পাইগলি, মো শীঘ্র এক কদলী নিয়ে মো স্বামীঙ্ক পাখক যায়, সেই কদলী দ্বারা নিজ পূর্বরূপ ফেরি পাইবে। এমিতি চিন্তা করে টিকি চড়াই যেমিতি সে গছরু কদলী তলিবা পাই হাত বড়াইলা, হঠাৎ সে কদলী গছটি কথা কহিলা, এ চড়াই কে তো, মো অনুমতি বিনা মো গছরু কদলী তলিবা পাই তোর সাহস কেমিতি হেলা, মো কদলীকু যদি ছুঁইবু মো তো হাত মুড়ি ভাঙ্গি দেবি। মতে ক্ষমা কর কদলী গছ, মো বহুত আশা নিয়ে তোম পাখক আসিছি, তোম কদলী দ্বারা মো স্বামী সুস্থ হেবে, মতে তোমার গোটি কদলী দরকার, দয়া করে মতে গোটি কদলী দিও। তাতে মো কদলী দেলে মতে কোন মিলিব, আগ মোর কিছু কাম কর, তারপরে যাই মো ততে মো কদলী দেবি। প্রথমে মো চারিপাখকে ভালো ভাবে পরিষ্কার করি মো গছ মূলরে পানি ঢাল, তারপরে মো চিন্তা করিবি তোতে মো কদলী দেবি কি না। কদলী গছর এপরি কথা শুনে টিকি চড়াই তা চারিপাখকে ভালো ভাবে পরিষ্কার করে কদলী গছরে পানি ঢালিলা। কদলী গছ মো তোমার সব কাম করিদেলি, এবে মতে তোমার গোটে কদলী দিও। এই সামান্য কতটা কাম করিদেই মতে মো কদলী মাগুছ, মো কদলী জাদুর কদলী, এতে সহজে তুম কদলী পাইযিবু, যা চালি যাব সামনারু, মো তোতে মো কদলী দেবিনি। কদলী গছর এপরি কথা শুনে মন দুঃখরে টিকি চড়াই সেঠারু চালিগলা। রাস্তায় সে জনে তান্ত্রিক বুড়িমাঙ্কু ধ্যান করুথিবার দেখিলা, তাঙ্ক মুন্ড উপরে গোটি বড় চিল উড়ুথিলা। তান্ত্রিক বুড়িকু সে খাইবা পাই যেমিতি তলকু আসিবাকু চেষ্টা কলা, টিকি চড়াই এক বড় লাঠি ধরে সে তান্ত্রিক বুড়িমা পাখকু আসিলা। এসবু দেখি চিল আউ তলকু ন যাই দূরকু উড়ি চালিগলা। এসবু শব্দরে তান্ত্রিক বুড়ি চড়াই তাকে খোলিলা, এ চিল মতে বহু থর খাইবাকু চেষ্টা করিছি, আজি মো ভাগ্য ভালো তুম পাখকু আসিলু, তো পাই মো জীবন বঞ্চিগলা, হেলে ঝিও তুই পর্বতকু কাহিকি আসিছু। টিকি চড়াই কান্দি কান্দি সে বুড়ি চড়াইকু সবু ঘটনা জনাইলা। সে কদলী গছ প্রথমে গোটে সাধারণ গছ থিলা, সে মতে থরে তা ফল খাইবাকু দেইথিলা, মু তা উপরে খুশি হই তাকু মো জাদু শক্তি দেইথিলি, তো কথা শুনি এবে লাগুচি সে অহংকারী পালটি যাইছি, চাল এবে হি তা পাখকু যিবা। তারপরে তান্ত্রিক বুড়ি চড়াই আউ টিকি চড়াই সে কদলী গছ পাখকু গলে। অহংকারী কদলী গছ, তোতে মু জাদু শক্তি দেইথিলি অন্যমানকু সাহায্য করিবা পাই, হেলে তু তাঙ্কু সাহায্য ন করি তাঙ্কু হইরাণ করুচু। বুড়িমা মোর ভুল হইগলা, মতে ক্ষমা করে দিও। আরে চড়াই তোর যেতে ইচ্ছা সেতিকি কদলী নিয়ে যা মো পাখরু। টিকি চড়াই সে কদলী গছরু এক সুনা কদলী তলিলা। তান্ত্রিক বুড়ি চড়াই সে কদলী গছকু কহিলা, কদলী গছ তো মনরে থরে অহংকার আসিছি মানে তু ফুঁড়ি থরে নিশ্চয় এইপরি অহংকার করিবু, মু তোঠু মো জাদু শক্তি নেই যাউচি, এবেঠু তু গোটে সাধারণ কদলী গছ হইযিবু, এইটা তোর শাস্তি। এমিতি কহি সে তান্ত্রিক বুড়ি চড়াই কদলী গছরু নিজ জাদু শক্তিকু নেই গলে। কদলী গছটি এক সাধারণ গছ হইগলা। টিকি চড়াই তান্ত্রিক বুড়িমাকু ধন্যবাদ জনাই সুনা কদলী ধরি নিম্ব গছ পাখকু আসিলা। নিম্ব গছরে সুনা কদলী পাচিবা যোগু নিম্ব গছটি নিজ পূর্বরূপ ফেরি পাইলা। চড়াই তো পাই মু মো পূর্বরূপ ফেরি পাইলি, তো হি মো স্ত্রী হেবার যোগ্য, চাল মো সাঙ্গরে মো রাজ্যকু যিবা। এমিতি কহি রাজকুমার চড়াই টিকি চড়াইকু নিজ সাঙ্গরে ধরি তা রাজ্যকু চালিগলা। মহা ধুমধামরে তাঙ্কর বাহাগর হেলা। গোটে গরিব টিকি চড়াইর ভাগ্য বদলি গলা, সে সেই জঙ্গলর রাণী হেলা। দুই চড়াই রাজা রাণী হই মহা খুশিরে নিজ জীবন বিতিলে। গোটিয়ে গাঁরে মিনু চড়াই তার দুই ছুয়া রোজি আউ মিনি সহ রহুথিলা। মিনু চড়াইথিলা বহু ধনী, তা পাখরে অনেক গুড়িয়ে জমি থিলা, বিপদ সময়রে সে সমস্তঙ্কু সাহায্য করুথিলা, সেথিপাইন জঙ্গলর সবু চড়াই তার বহুত সম্মান করুথিলে। মা চড়াইটি তার দুই ছুয়াঙ্কু বহুত ভল পাউথিলা আউ তাঙ্কর সবু ইচ্ছা পুরা করুথিলা। আরে মা রোজি, তু আজি স্কুল যিবুনি কি? হ্যাঁ মা, মু এবে হি স্কুল কু যিবি। মা মু কোন কহুথিলি কি,
ଆଜି ସ୍କୁଲ ଛୁଟି ହେଲା ପରେ ମୁଁ ମୋ ସାଙ୍ଗମାନଙ୍କ ସହ ମେଳା ବୁଲିବାକୁ ଯିବି। ଆମ ଜଙ୍ଗଲ ଭିତରେ ନା ଗୋଟେ ବଡ଼ ମେଳା ପଡ଼ିଛି, ମନା କରିବନି ମା। ଆରେ ମୁଁ ତତେ ମନା କାହିଁକି କରିବି, ତୁ ଯା ଯେ। ହେଲେ ମାରେ, ରାତି ହେବା ପୂର୍ବରୁ ତୁ ଘରକୁ ଫେରି ଆସିବୁ, ତୁ ଏବେ ବଡ଼ ହେଲୁଣି, ରାତି ଯାଏ ବାହାରେ ରହିବା ଠିକ୍ ନୁହଁ। ମା, ତୁମେ କ'ଣ ମୋତେ ସନ୍ଦେହ କରୁଛ? ମୋ ଉପରେ ତୁମର ବିଶ୍ୱାସ ନାହିଁ? ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ରାତି ଯାଏ ବାହାରେ ରହିଲେ ମୋତେ ଭାରି ଚିନ୍ତା ଲାଗେରେ ମା, ସେଥିପାଇଁ କହୁଥିଲି ତୁ ଶୀଘ୍ର ଘରକୁ ଆସିବୁ। ଏମିତି କହି ମିନୁତା ଝିଅ ରୋଜିକୁ କିଛି ଟଙ୍କା ଦେଲା। ତାପରେ ରୋଜି ସ୍କୁଲକୁ ଚାଲିଗଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ଅନେକ ପୁଅ ତାକୁ ପସନ୍ଦ କରୁଥିଲେ, ହେଲେ ସେ କାହା ଉପରେ ବି ଧ୍ୟାନ ଦେଉନଥିଲା। ସେଇ ଜଙ୍ଗଲରେ ଗୋଟେ ଚମ୍ପାକାଉ ରହୁଥିଲା। ତାର ଗୋଟିଏ ବୋଲି ପୁଅ ଥିଲା, ନା ତାର ରାଜୁ। ଚମ୍ପାକାଉ ଥିଲା ବହୁତ ଲୋଭୀ। ତାର ନଜର ସବୁବେଳେ ମିନୁର ଧନ ସମ୍ପତ୍ତି ଆଉ ତାର ଜମି ଉପରେ ଥିଲା। ରିନୁର ସମ୍ପତ୍ତି ନେବା ପାଇଁ ସେ ଆଉ ତାର ପୁଅ ରାଜୁ ମିଶି ସବୁବେଳେ ଯୋଜନା କରୁଥିଲେ। ଦିନେ ସେ ତାର ପୁଅକୁ କହିଲା, ଦେଖ ବାବା, ଯେମିତି ବି ହଉ ତୁ ସେ ରୋଜିକୁ, ମାନେ ମିନୁ ଚଢ଼ିର ବଡ଼ ଝିଅକୁ ତୋ ପ୍ରେମ ଜାଲରେ ଫସା, ତାହେଲେ ଯାଇ ଆମେ ତା ଝିଅ ସାହାଯ୍ୟରେ ମିନୁର ସବୁ ସମ୍ପତ୍ତି ପାଇପାରିବା। ମା, ତୁମେ ଏସବୁ ପାଇଁ ଚିନ୍ତା କରନି, ମୋତେ ଖାଲି କିଛି ଦିନ ସମୟ ଦିଅ, ତାପରେ ତୁମେ ଦେଖିବ ସେ ରୋଜି ଆମ କଥାରେ କେମିତି ଉଠବସେବ, ଆଉ ତା ମାଆର ସବୁ ସମ୍ପତ୍ତି ଆମର ହେଇଯିବ। ଏବେ ମୁଁ ସ୍କୁଲକୁ ଯାଉଛି ମା, ରୋଜିର ବି ସ୍କୁଲ ଆସିବାର ସମୟ ହେଇଗଲାଣି। ଏମିତି କହି ରାଜୁ ସେଠାରୁ ଚାଲିଗଲା। ସେ ଆଉ ରୋଜି ଏକା ସ୍କୁଲରେ ହିଁ ପଢ଼ୁଥିଲେ। ରାଜୁ କାଉ ଜାଣିଥିଲା ରୋଜି କୌଣସି ପୁଅ ସହ କଥା ହୁଏନି, ସେଥିପାଇଁ ସେ ସ୍କୁଲକୁ ଯିବା ରାସ୍ତାରେ କିଛିଟା ବିଛେଇଦେଲା, ଆଉ ତାପରେ ସେ ରୋଜିକୁ ଅପେକ୍ଷା କରି ସେଠି ଜଗି ରହିଲା। କିଛି ସମୟ ପରେ ରୋଜି ସ୍କୁଲକୁ ସେ ରାସ୍ତାରେ ଯାଉଥିଲା, ରାଜୁ କାଉ ତା ସାମ୍ନାରେ ଯାଇ ଛିଡ଼ା ହେଇଗଲା। ଏ କ'ଣ ହେଉଛି ରାଜୁ, ମୋ ରାସ୍ତା ଛାଡ଼ ମୁଁ ଯିବି। ଯିବୁ ତ, ଏତେ ବ୍ୟସ୍ତ କାହିଁକି ହେଉଛୁ? ଆଚ୍ଛା ରୋଜି, ତତେ ତ ଏତେ ପୁଅ ପସନ୍ଦ କରନ୍ତି, ହେଲେ ତୁ କାହା ସହ ବି କଥା କ'ଣ ପାଇଁ ହେଉନୁ ଆଗ କହିଲୁ? ମୁଁ କାହା ସହ କଥା ହେବି ନ ହେବି ସେଇଟା ମୋ ଇଚ୍ଛା, ଏସବୁ ମୁଁ ତତେ କାହିଁକି କହିବି? ଏମିତି କହନି ରୋଜି, ଜାଣିଛୁ ଯେବେଠୁ ତତେ ଦେଖିଛି ନା ମୋ ରାତିର ନିଦ ହଜି ଯାଇଛି, ସବୁବେଳେ ଖାଲି ତୋରି ସୁନ୍ଦର ଚେହେରା ମୋ ଆଖି ଆଗକୁ ଚାଲି ଆସୁଛି। ତ ମୁଁ କ'ଣ କରିବି, ମୁଁ କ'ଣ ତତେ ଶୁଏଇଦେବି? ମୋ ରାସ୍ତା ଛାଡ଼ ରାଜୁ, ସ୍କୁଲ ଯିବାକୁ ଡେରି ହେଉଛି। ରୋଜି, ଆଜି ତୁ କେତେ ସୁନ୍ଦର ଦେଖାଯାଉଛୁ, ମୋର ତ ଇଚ୍ଛା ହେଉଛି ସବୁଦିନ ତତେ ଏମିତି ଦେଖିବା ପାଇଁ, ତୋ ବିନା ନା ମୋତେ କିଛି ବି ଭଲ ଲାଗୁନି। ତ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଛାଡ଼ ମୋ ରାସ୍ତା। ଏମିତି କହି ରୋଜି ରାସ୍ତାରେ ଯିବା ସମୟରେ ଇଟାରେ ଧକ୍କା ହେଇ ତଳେ ପଡ଼ିଗଲା। ଆହ, ମୋ ଗୋଡ଼, କେତେ କଷ୍ଟ ହେଉଛି, ମୋ ଗୋଡ଼ଟା ଭାଙ୍ଗି ଗଲା ପରି ଲାଗୁଛି। ରାଜୁ କାଉ ଦୌଡ଼ିକି ରୋଜି ପାଖକୁ ଗଲା, ଆଉ ନିଜ ଡେଣାରେ ତା ଗୋଡ଼ର ଘାରେ ମଲମ ଲଗେଇଦେଲା। ଆରେ ରୋଜି, ଦେଖିକି ଚାଲିବୁ, ତତେ ଏମିତି କଷ୍ଟରେ ଦେଖିଲେ ମୋତେ ଜମା ବି ଭଲ ଲାଗେନି, ମୋ ଆଖିରୁ ପାଣି ବାହାରି ଆସେ, ତୁ ଏବେ ସ୍କୁଲକୁ କେମିତି ଯିବୁ? ଚାଲ, ଆଜି ମୁଁ ତତେ ନେଇ ସ୍କୁଲରେ ଛାଡ଼ିଦେବି। ଏମିତି କହି ରାଜୁ କାଉ ତାର ଦୁଇ ଡେଣାରେ ରୋଜିକୁ ଉଠେଇ ନେଲା। ଆରେ ରାଜୁ, ଏ କ'ଣ କରୁଛୁ, ଛାଡ଼ ମୋତେ, ମୁଁ ଚାଲି ଚାଲି ଯାଇପାରିବି, ଛାଡ଼ କହୁଛି। ନା ନା, ମୁଁ ଆଜି ତତେ ଛାଡ଼ିବିନି, ତୋ ଗୋଡ଼ରେ ଘା ହେଇଛି, ଚାଲି ଚାଲି ଗଲେ ତତେ ଆହୁରି କଷ୍ଟ ହେବ, ମୁଁ ତତେ ଏତେ କଷ୍ଟରେ ଦେଖିପାରିବିନି। ତୁ ଯଦି ରାଜି ହେବୁ ମୁଁ ପ୍ରତିଦିନ ତତେ ଏହିପରି ସ୍କୁଲରେ ନେଇ ଛାଡ଼ିଦେବି, ମୁଁ ତୋ ଗୋଡ଼ ଜମା ମାଟିରେ ଲାଗିବାକୁ ଦେବିନି। ରାଜୁ କାଉର ଏପରି ମିଠା ମିଠା କଥା ଆଉ ନିଜ ପ୍ରତି ଯତ୍ନ ଦେଖି ରୋଜିର ବି ମନ ତରଳି ଗଲା, ସେ ବି ରାଜୁ କାଉକୁ ପସନ୍ଦ କରିବା ଆରମ୍ଭ କଲା। ରାଜୁ, ତୁ କ'ଣ ସତରେ ମୋତେ ଭଲ ପାଉ? ରୋଜି ପାଖରୁ ଏମିତି ଶୁଣି ରାଜୁ କାଉ ତାକୁ ତଳେ ଓହ୍ଲାଇ ଦେଲା, ଆଉ ନିଜ ବ୍ୟାଗରୁ ଏକ ଗୋଲାପ ଫୁଲ ବାହାର କରି ରୋଜିକୁ ପ୍ରପୋଜ୍ କଲା। ହଁ ରୋଜି, ମୁଁ ତତେ ବହୁତ ଭଲ ପାଏ, ମୋ ଜୀବନଠୁ ବି ବେଶୀ ଭଲ ପାଏ, ତୋ ଖୁସି ପାଇଁ ତ ମୁଁ ମୋ ଜୀବନ ବି ଦେଇପାରିବି। ତୁ ସତ କହୁଛୁ ରାଜୁ, ମୁଁ ବି ତୋ ଭଳି ଗୋଟେ ପୁଅକୁ ଖୋଜୁଥିଲି, ମୁଁ ବି ତତେ ବହୁତ ଭଲ ପାଏ। ସେବେଠାରୁ ରାଜୁ କାଉ ଆଉ ରୋଜି ଚଢ଼େଇର ପ୍ରେମ କାହାଣୀ ଆରମ୍ଭ ହେଇଗଲା। ସେମାନେ ଏକା ସାଙ୍ଗରେ ସ୍କୁଲକୁ ଯାଉଥିଲେ ଆଉ ବୁଲିବା ପାଇଁ ବି ଯାଉଥିଲେ। ଧୀରେ ଧୀରେ ତାଙ୍କର ପ୍ରେମ କାହାଣୀ ଜଙ୍ଗଲର ସବୁ ଚଢ଼େଇ ଜାଣିଗଲେ, କେବଳ ରୋଜିର ମା ମିନୁକୁ ଛାଡ଼ି। ଦିନେ ମିନୁ ଚଢ଼େଇ ଘରକୁ ଫେରୁଥିଲା,
ରାସ୍ତାରେ ସେ ତା ଝିଅକୁ ରାଜୁ କାଉ ସହ ଦେଖିଲା। ଆରେ ଇଏ ତ ମୋ ଝିଅ ରୋଜି, ହେଲେ ସେ ସ୍କୁଲକୁ ନ ଯାଇ ଏ ରାଜୁ କାଉ ସହ ଏଠି ବସି କ'ଣ କଥା ହେଉଛି? ରାସ୍ତାରେ ତା ସହ କଥା ହେବାଟା ଠିକ୍ ହେବନି, ସେ ଘରକୁ ଆସୁ, ମୁଁ ତା ସହ କଥା ହେବି। ଏମିତି କହି ମିନୁ ଚଢ଼େଇ ନିଜ ଘରକୁ ବାହାରିଲା। ରାସ୍ତାରେ ତାର ଏକ ଚଢ଼େଇ ସହ ଦେଖା ହେଲା। ଏଇ ଯେ ମିନୁ ଦିଦି, କୁଆଡ଼େ ଯାଇଥିଲ କି? ତମକୁ ତ ଆଉ ଦେଖିବାକୁ ମିଳୁନି। ଘରେ ସମସ୍ତେ ଭଲ ଅଛନ୍ତି ତ? ହଁ ହଁ ଭଉଣୀ, ଆମ ଘରେ ସମସ୍ତେ ଭଲ ଅଛନ୍ତି। ଆଉ ତୁମ ଖବର କ'ଣ କୁହ? ଆମର ବି ସବୁ ଭଲ। କେବେଠୁ ମୁଁ ତମକୁ ଏକ କଥା କହିବାକୁ ଚାହୁଁଥିଲି। ନିଜ ଝିଅକୁ ଟିକେ ଆଖିରେ ଆଖିରେ ରଖ, ଆଜିକାଲିକା ଛୁଆ ନା, କେତେବେଳେ କିଛି ଯଦି ଭୁଲ କରିଦେବେ ତୁମେ କାହାକୁ ଦୋଷ ଦେବ? ଏମିତି କାହିଁକି କହୁଛ ଭଉଣୀ, ମୋ ଝିଅ କ'ଣ କରିଛି? ତମ ଝିଅ ରୋଜି ଚମ୍ପା କାଉର ପୁଅ ରାଜୁ ସହ ଆଜିକାଲି ବହୁତ ମିଶୁଛି। ସେମାନଙ୍କ ପ୍ରେମ କାହାଣୀ ପୁରା ଜଙ୍ଗଲ ଜାଣେ। ଏବେରୁ ହିଁ ନିଜ ଝିଅକୁ ଟିକେ ଶାସନ କର, ବୁଝିଲ? ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ମା ଚଢ଼େଇ ବି ନିଜ ଘରକୁ ଫେରି ଆସିଲା। ଥରେ ଏକ ଜମି ପାଇଁ ଚମ୍ପା କାଉ ଆଉ ମିନୁ ଚଢ଼େଇ ଖୁବ୍ ଜୋରେ ଝଗଡ଼ା ଲାଗିଥିଲେ। ସେଇ ଦିନରୁ ହିଁ ସେ ଦୁଇ ଜଣ ଶତ୍ରୁ ପାଲଟି ଯାଇଥିଲେ। କିଛି ସମୟ ପରେ ରୋଜି ଘରକୁ ଫେରିଲା। ମିନୁ ତ ଖୁବ୍ ରାଗିକି ଥିଲା। ରହିଯ ରୋଜି, ଆଗ କହ, ତୁ ସ୍କୁଲକୁ ନ ଯାଇ କୁଆଡ଼େ ବୁଲୁଥିଲୁ? ଆଉ ସେ ରାଜୁ କାଉ ସହ ତୋର କ'ଣ ସମ୍ପର୍କ? ମା, ରାଜୁ ମୋ ସାଙ୍ଗ, ଆମେ ଗୋଟେ କ୍ଲାସ୍ରେ ହିଁ ପଢ଼ୁ। ହେଲେ ତୁମେ ଆଜି ଏସବୁ କଥା ମୋତେ କାହିଁକି ପଚାରୁଛ? ମୁଁ କାହିଁକି ତତେ ଏକଥା ପଚାରୁଛି? ତୁ କ'ଣ ବୁଝିପାରୁନୁ? ଜଙ୍ଗଲରେ ମୋର ଗୋଟେ ସମ୍ମାନ ଅଛି, ତୋ ପାଇଁ ଚଢ଼େଇମାନେ ମୋତେ କେତେ କଥା କହିଯାଉଛନ୍ତି। ତୁ ମୋର ସବୁ ମାନ ସମ୍ମାନ ମାଟିରେ ମିଶେଇଦେଲୁ। କ'ଣ ହେଇଛି ମା, ତୁମେ ଦିଦିକୁ ଏତେ ରାଗୁଛ କ'ଣ ପାଇଁ? ତୋ ଦିଦିକୁ ଏକଥା ପଚାର, ସେ କ'ଣ କରିଛି? ମୋ ଚିରଶତ୍ରୁ ଚମ୍ପା କାଉର ପୁଅକୁ ପ୍ରେମ କରୁଛି। ଦିଦି, ମା କ'ଣ ଯାହା କହୁଛନ୍ତି ସବୁ ସତ? ହଁ ହଁ, ଏକଥା ସତ, ମୁଁ ରାଜୁକୁ ଭଲ ପାଏ। ମୁଁ ଯଦି ବାହା ହେବି କେବଳ ରାଜୁକୁ ହିଁ ବାହା ହେବି। ରୋଜି ପାଖରୁ ଏମିତି ଶୁଣି ମିନୁ ତାକୁ ଜୋରେ ଏକ ଚାପୁଡ଼ା ମାରିଲା। ତୁମେ ମୋତେ ଯେତେ ମାରୁଛ ମାର, ତଥାପି ମୁଁ କହିବି, ମୁଁ କେବଳ ରାଜୁକୁ ହିଁ ଭଲ ପାଏ। ଏମିତି କହି ରୋଜି ଦୌଡ଼ିକି ଘର ଭିତରକୁ ଚାଲିଗଲା। ରୋଜି, ମୋ କଥା ଶୁଣିଯା, ସେ ଚମ୍ପା କାଉ ଆଉ ତାର ପୁଅ ଜମା ବି ଭଲ ନୁହନ୍ତି। ମୋ ସମ୍ପତ୍ତି ପାଇବା ପାଇଁ ହିଁ ରାଜୁ ତୋ ସହ ଭଲ ପାଇବାର ମିଛ ନାଟକ କରୁଛି। ଆରେ ମା ମିନି, ଯା ତୋ ଭଉଣୀକୁ ଟିକେ ବୁଝା, ସେ ଯାହା କରୁଛି ଭୁଲ କରୁଛି। ମିନି ରୋଜିର ପଛେ ପଛେ ତା ରୁମକୁ ଗଲା ଆଉ ତା ଭଉଣୀକୁ ବୁଝେଇଲା। ଦିଦି, ତୋ ମା କଥା କାହିଁକି ଶୁଣୁନୁ? ମା ଯାହା କହୁଛନ୍ତି ସତ କହୁଛନ୍ତି, ସେ ରାଜୁକୁ ଆଉ ଜମା ବି ଭଲ ପିଲା ନୁହଁ। ମାର ଧନ ସମ୍ପତ୍ତି ପାଇବା ପାଇଁ ହିଁ ସେ ତ ପଛରେ ପଡ଼ିଛି। ମା କଥା ମାନିଛ ଦିଦି, କିଛି ବି ଭୁଲ କରନି। ମୋର ମା କଥାକୁ ବିଶ୍ୱାସ ନାହିଁ, ରାଜୁ ପାଖରୁ ଦୂରେଇ ଯିବା ପାଇଁ ହିଁ ସେ ମୋତେ ମିଛ କହୁଛନ୍ତି। ମା ମୋତେ ମାରିଦେଲେ ବି ମୁଁ ରାଜୁକୁ ଭୁଲି ପାରିବିନି। ମିନୁ ତା ଝିଅକୁ ଯେତେ ବୁଝେଇଲେ ବି ସେ କାହା କଥା ବି ଶୁଣୁନଥିଲା। ଦିନେ ସୁଯୋଗ ଦେଖି ସେ ଘର ଛାଡ଼ି ରାଜୁକୁ ଆଉ ପାଖକୁ ଚାଲିଗଲା। ଆରେ ରୋଜି, ଏତେ ଦିନ ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜିଛି। ରୋଜି ଚଢ଼େଇ ରାଜୁ କାଉକୁ ସବୁ ଘଟଣା କହିଲା। ମୁଁ ଘର ଛାଡ଼ି ଚାଲି ଆସିଛି ରାଜୁ, ଚାଲ ଆମେ ଆଜି ହିଁ ବାହା ହେଇଯିବା, ମା ଆମର କିଛି କ୍ଷତି କରିପାରିବେନି। ଆଚ୍ଛା ହଉ, ତୁ ଏଠି ଟିକେ ଅପେକ୍ଷା କରିଥା, ମୁଁ ଟିକେ ଭିତରୁ ଆସୁଛି। ଏମିତି କହି ରାଜୁ କାଉ ଶୀଘ୍ର ତା ମା ପାଖକୁ ଗଲା ଆଉ ତାକୁ ରୋଜିର ସବୁ ଘଟଣା କହିଲା। ମୁଁ ତ ଏଇ ସୁଯୋଗର ଅପେକ୍ଷାରେ ଥିଲି, ସେ ଯେତେବେଳେ ନିଜେ ଆସି ଆମ ହାତରେ ଧରା ଦେଇଛି, ଆମେ ତାକୁ ଛାଡ଼ିବା କ'ଣ ପାଇଁ? ଚାଲ ଏବେ ବାହାରକୁ ଯିବା। ଏମିତି କଥା ହେଇ ସେ ଦୁଇ ମା ପୁଅ ଘର ବାହାରକୁ ଆସିଲେ ଆଉ ରୋଜିକୁ ଏକ ଗଛରେ ବାନ୍ଧିଦେଲେ। କ'ଣ ହେଇଛି, ତମେମାନେ ମୋତେ ବାନ୍ଧିଛ କ'ଣ ପାଇଁ? ରାଜୁ, ତୁ ତ ମୋତେ ବହୁତ ଭଲ ପାଉନ, ତାହେଲେ ତୁ ମୋତେ ଏତେ କଷ୍ଟ ଦେଉଛୁ କାହିଁକି? ମୁଁ ତତେ ଭଲ ପାଏନି ବୁଝିଲୁ, ତୋ ମାର ସମ୍ପତ୍ତି ପାଇବା ଆଶାରେ ମୁଁ ତୋ ସହ ଭଲ ପାଇବାର ନାଟକ କରୁଥିଲି। ଆଜି ତୁ ଆମ ହାତରେ ଧରା ପଡ଼ିଛୁ, ଏବେ ତୋ ବଦଳରେ ଆମେ ତୋ ମା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବୁ। ମା ତାହେଲେ ତମମାନଙ୍କ ବିଷୟରେ ଠିକ୍ କହୁଥିଲେ, ମୁଁ ହିଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି। ନିଜ ଭୁଲ ବୁଝିପାରି ରୋଜି ବହୁତ କାନ୍ଦିଲା। ସେପଟେ ଝିଅକୁ ଘରେ ନ ଦେଖି ମିନୁର ପୁରା ସନ୍ଦେହ ରାଜୁ ଆଉ ତାର ମା ଉପରେ ଥିଲା। ସେ ପୋଲିସ ଧରି ତୁରନ୍ତ ତାଙ୍କ ପାଖକୁ ଗଲା। ଚମ୍ପା, ମୋ ଝିଅକୁ ଛାଡ଼ିଦେ କହୁଛି, ତୋ ବିଷୟରେ ମୁଁ ପୋଲିସକୁ ସବୁ କହିଦେଇଛି।
ତାପରେ ପୋଲିସ ଚମ୍ପାକାଉ ଆଉ ତାର ପୁଅ ରାଜୁକୁ ବାନ୍ଧି ଥାନାକୁ ନେଇଗଲେ। ରୋଜି କାନ୍ଦି କାନ୍ଦି ତା ମାଆକୁ କ୍ଷମା ମାଗିଲା। ମୋର ଭୁଲ ହେଇଗଲା ମା, ତୁମ କଥା ନ ଶୁଣି ମୁଁ ବହୁତ ବଡ ଭୁଲ କରିଛି, ମୋତେ କ୍ଷମା କରିଦିଅ ମା। ମାରି, ଆଜି ଯଦି ଆମେ ଠିକ ସମୟରେ ନ ପହଞ୍ଚିଥାନ୍ତୁ ତୋର କଣ ହେଇଥାନ୍ତା କହିଲୁ? ମୋ କଥା ଯଦି ତୁ ଆଗରୁ ମାନିଥାନ୍ତୁ ଏସବୁ ତୋ ସହ କେବେ ହେଇନଥାନ୍ତା। ତୁ ଆଉ କାନ୍ଦନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ଚାଲେ ବି ଘରକୁ ଯିବା। ମୁଁ ତମକୁ କଥା ଦେଉଛି ମା, ମୁଁ ଏଭଳି ଭୁଲ ଆଉ କେବେ ବି କରିବିନି, ସବୁବେଳେ ତୁମ କଥା ମାନିବି। ରୋଜିର କଥା ଶୁଣି ମିନୁ ତାକୁ କ୍ଷମା କରିଦେଲା। ତାପରେ ସେମାନେ ନିଜ ଘରକୁ ଫେରି ଆସିଲେ। ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ଚଢ଼େଇ ରହୁଥିଲା, ସେ ସବୁ ଚଢ଼େଇମାନଙ୍କର ରାଣୀ ଥିଲା। ରାଣୀ ଚଢ଼େଇ ବହୁତ ବୁଦ୍ଧିମାନ ଥିଲା, ଯିଏ ବି କିଛି ସମସ୍ୟାରେ ପଡ଼ୁଥିଲା ସେ ରାଣୀ ଚଢ଼େଇ ପାଖକୁ ଯାଇ ସାହାଯ୍ୟ ମାଗୁଥିଲା। ରାଣୀ ଚଢ଼େଇ କେବେ ବି କାହା ସହ ଅନ୍ୟାୟ କରୁନଥିଲା, ସେଥିପାଇଁ ସବୁ ଚଢ଼େଇ ରାଣୀ ଚଢ଼େଇକୁ ଖୁବ୍ ଭଲ ପାଉଥିଲେ ଆଉ ତା'ର ସବୁ କଥା ମାନୁଥିଲେ। ରାଣୀ ଚଢ଼େଇର ବାହାଘର ହୋଇନଥିଲା, ସିଏ ଗୋଟେ ଏମିତି ଚଢ଼େଇକୁ ବାହାହେବାକୁ ଚାହୁଁଥିଲା ଯିଏ ବହୁ ସଚ୍ଚୋଟ ଥିବ। ଗୋଟେ ଦିନ ତା ଭଉଣୀ ତା ପାଖକୁ ଆସି କହିଲା, ଆରେ ରାଣୀ ଚଢ଼େଇ, ମୁଁ ଗୋଟେ ଜରୁରୀ କାମରେ ତୋ ପାଖକୁ ଆସିଛି। ତୁ ଆଗ କହିଲୁ ତୁ କେବେ ବାହା ହେବୁ, ତୁ କାହାକୁ ପସନ୍ଦ କରିଛୁ ନା ମୁଁ ଗୋଟେ ଚଢ଼େଇ ଠିକ୍ କରିଦେବି? ଆରେ ଭଉଣୀ, ମୁଁ ଗୋଟେ ଏମିତି ଚଢ଼େଇକୁ ବାହା ହେବାକୁ ଚାହୁଁଛି ଯିଏ ବହୁ ସଚ୍ଚୋଟ ହେଇଥିବ। ଆଚ୍ଛା ତାହେଲେ ଏମିତି କଥା, ତେବେ ତୁ ଗୋଟେ କାମ କର, ତୁ ଜଙ୍ଗଲରେ ପ୍ରଚାର କରିଦେ ଯିଏ ବି ତତେ ବାହା ହେବାକୁ ଚାହୁଁଛି ସେ ତୋ ପାଖକୁ ଆସୁ, ତୁ ସେମାନଙ୍କ ମଧ୍ୟରୁ ସଚ୍ଚୋଟ ଚଢ଼େଇକୁ ବାଛି ବାହା ହେଇଯିବୁ। ରାଣୀ ଚଢ଼େଇକୁ ତା ଭଉଣୀର କଥା ଠିକ୍ ଲାଗିଲା। ପରଦିନ ତା ମନ୍ତ୍ରୀ ପାରା ଜଙ୍ଗଲରେ ରହୁଥିବା ସବୁ ପକ୍ଷୀଙ୍କୁ ଜଣେଇଲା ଯେ, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଯିଏ ବି ରାଣୀ ଚଢ଼େଇକୁ ବାହା ହେବାକୁ ଚାହୁଁଛ ରାଣୀଙ୍କ ପାଖକୁ ଯାଅ, ରାଣୀ ଚଢ଼େଇ ନିଷ୍ପତ୍ତି ନେବେ ସେ କାହାକୁ ବାହା ହେବେ। ରାଣୀ ଚଢ଼େଇ ରାଣୀ ଚଢ଼େଇ, ଆପଣ ଯାହା ବି କହିଥିଲେ ମୁଁ ସମସ୍ତଙ୍କୁ ଜଣେଇଦେଲି। କିଛି ସମୟ ପରେ ବବ୍ଲୁ ଆଉ ରାଜୁ ନାମକ ଦୁଇ ଚଢ଼େଇ ରାଣୀ ଚଢ଼େଇକୁ ବାହାହେବା ପାଇଁ ଆସିଲେ। ସେ ଦୁଇ ଚଢ଼େଇଙ୍କୁ ଦେଖି ରାଣୀ ଚଢ଼େଇ ମନରେ ଚିନ୍ତା କଲା, ଆରେ ମୁଁ ଏ ଦୁଇ ଜଣଙ୍କ ଭିତରୁ ସଚ୍ଚୋଟ କିଏ କେମିତି ଜାଣିବି, ମୋତେ ଦୁଇ ଜଣଙ୍କର ପରୀକ୍ଷା କରିବାକୁ ପଡ଼ିବ। ରାଣୀ ଚଢ଼େଇକୁ ଦେଖି ବବ୍ଲୁ ଚଢ଼େଇ କହିଲା, ରାଣୀ ଚଢ଼େଇ ରାଣୀ ଚଢ଼େଇ, ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହୁଁଛି, ଯଦି ଆପଣ ମୋତେ ବାହା ହେବେ ମୁଁ ଆପଣଙ୍କ ଉପରେ କୌଣସି ବିପଦ ଆସିବାକୁ ଦେବିନି। ରାଣୀ ଚଢ଼େଇ ରାଣୀ ଚଢ଼େଇ, ମୁଁ ବି ଆପଣଙ୍କୁ ବାହା ହେବାକୁ ଚାହୁଁଛି, ଯଦି ଆପଣ ମୋତେ ବାହା ହେବେ ମୁଁ ଆପଣଙ୍କର ଧ୍ୟାନ ରଖିବା ସହ ଆପଣଙ୍କ ରାଜ୍ୟର ସବୁ ଚଢ଼େଇମାନଙ୍କର ଧ୍ୟାନ ରଖିବି। ସେ ଦୁଇ ଜଣଙ୍କ କଥା ଶୁଣି ରାଣୀ ଚଢ଼େଇ ଖୁବ୍ ଖୁସି ହେଇଗଲା। ହେଲେ ସେ ଜାଣିପାରୁନଥିଲା ସେ ଦୁଇ ଚଢ଼େଇଙ୍କ ମଧ୍ୟରୁ ସଚ୍ଚୋଟ ଚଢ଼େଇ କିଏ। ରାଣୀ ଚଢ଼େଇ ଏକ ଉପାୟ ଚିନ୍ତା କରି ପାରାକୁ କହିଲା, ପାରା ତୁ ଗୋଟି କାମ କର, ଦୁଇଟି ସୁନା ଟଙ୍କାର ଥଳି ଆଣି ଏ ଦୁଇ ଜଣଙ୍କୁ ଦେ। ଠିକ୍ ଅଛି ରାଣୀ ଚଢ଼େଇ। ପାରା ସେ ଦୁଇ ଜଣଙ୍କୁ ଦୁଇଟି ସୁନା ଟଙ୍କାର ଥଳି ଦେଲା। ତମେ ଦୁଇ ଜଣ ଗୋଟେ କାମ କର, ଏ ଜଙ୍ଗଲ ପାଖରେ ଗୋଟେ ହୀରା ହାରର ଦୋକାନ ଅଛି, ଏ ଟଙ୍କାର ଥଳି ନେଇ ମୋ ପାଇଁ ଗୋଟେ ହୀରାର ହାର ଆଣିବ ଯାଅ, ଯିଏ ବି ମୋ ପାଇଁ ପ୍ରଥମେ ହୀରାର ହାର ଆଣିବ ମୁଁ ତାକୁ ହିଁ ବାହାହେବି। ଏମିତି ଶୁଣି ଦୁଇ ଚଢ଼େଇ ସୁନା ଟଙ୍କାର ଥଳି ଧରି ସେଠାରୁ ଚାଲିଗଲେ। ଜଙ୍ଗଲ ପାଖରେ ଗୋଟେ ହୀରା ହାରର ଦୋକାନ ଥିଲା, ହେଲେ ସେ ଦୋକାନରେ ନକଲି ହୀରା ହାର ମିଳୁଥିଲା, ଏକଥା ରାଣୀ ଚଢ଼େଇ ଜାଣିଥିଲା, ହେଲେ ସେ ଦୁଇ ଚଢ଼େଇ ଏ ବିଷୟରେ ଜାଣିନଥିଲେ। ବବ୍ଲୁ ଚଢ଼େଇ ହୀରା ହାରର ଦୋକାନ ପାଖକୁ ଯାଇ କହିଲା, ମୋତେ ଗୋଟେ ଭଲ ଆଉ ଅସଲି ହୀରାର ହାର ଦିଅନ୍ତୁ। ଦେଖନ୍ତୁ ଏଠି ନକଲି ହୀରାର ହାର ମିଳେ, ଆପଣ ବୋଧେ ଏକଥା ଜାଣିନାହାନ୍ତି, ଆପଣ ଯଦି ଅସଲି ହୀରାର ହାର କିଣିବାକୁ ଚାହୁଁଛନ୍ତି ଏଠାରୁ ବହୁ ଦୂରରେ ଗୋଟେ ଦୋକାନ ଅଛି, ସେଠି ଅସଲି ହୀରାର ହାର ମିଳେ। ଆରେ ମୋତେ ତ ବହୁତ ଦୂରକୁ ଯିବାକୁ ହେବ, ରାଣୀ ଚଢ଼େଇକୁ ମୁଁ ମିଛ କହିପାରିବିନି, ନା ନା ମୁଁ ଏ ନକଲି ହାରକୁ ନେବିନି, ଯାଏ ଅସଲି ହୀରାର ହାର ଆଣିବି। ବବ୍ଲୁ ଚଢ଼େଇ ବହୁ ସଚ୍ଚୋଟ ଥିଲା, ସେ ଅସଲି ହୀରାର ହାର କିଣିବାକୁ ଜଙ୍ଗଲ ସେପାରିକୁ ଚାଲିଗଲା। କିଛି ସମୟ ପରେ ରାଜୁ ଚଢ଼େଇ ବି ସେ ନକଲି ହୀରାର ହାର ଦୋକାନକୁ ଗଲା। ମୋତେ ଶୀଘ୍ର ଗୋଟେ ଅସଲି ହୀରାର ହାର ଦିଅ। ଆପଣ କ'ଣ ଜାଣିନାହାନ୍ତି, ଏଠି ନକଲି ହୀରାର ହାର ମିଳେ, ଅସଲି ହୀରାର ହାର ଯଦି କିଣିବାକୁ ଚାହୁଁଛନ୍ତି ଏଠାରୁ ବହୁ ଦୂରରେ ଗୋଟେ ଦୋକାନ ଅଛି, ସେଠାକୁ ଯାଆନ୍ତୁ, ସେଠି ଆପଣ ଅସଲି ହୀରାର ହାର ପାଇଯିବେ। କ'ଣ ହେଲା,
ମୋତେ ଏତେ ଦୂରକୁ ଯିବାକୁ ହେବ? ସେମିତି ହେଲେ ତ ବବ୍ଲୁ ଚଢ଼ି ମୋଠୁ ପ୍ରଥମେ ରାଣୀ ପାଖରେ ପହଞ୍ଚିଯିବ। ନା ନା, ମୁଁ ଏ ନକଲି ହୀରାର ହାରକୁ ନେଇଯାଏ। ଏମିତି ଚିନ୍ତା କରି ରାଜୁ ଚଢ଼େଇ ସେ ନକଲି ହୀରାର ହାରକୁ ନେଇ ରାଣୀ ପାଖକୁ ଗଲା। ରାଣୀ ଚଢ଼େଇ, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ପାଇଁ ହୀରାର ହାର ଆଣିଦେଲି, ଏବେ ଆପଣ ଶୀଘ୍ର ଆମ ବାହାଘରର ବ୍ୟବସ୍ଥା କରନ୍ତୁ। ରାଣୀ ଚଢ଼େଇ, ରାଣୀ ଚଢ଼େଇ, ସେ ବବ୍ଲୁ ଚଢ଼େଇ ଏଯାଏଁ ଆସିଲାନି। ମୋତେ ତ ଲାଗୁଛି ସେ ଆପଣଙ୍କର ସୁନା ଟଙ୍କା ନେଇ ପଳେଇଲା, ସେ ଆଉ ଆସିବନି। ହଁ, ତୁ ଠିକ୍ କହିଛୁ, ମୋତେ ବି ଠିକ୍ ସେମିତି ଲାଗୁଛି। ଠିକ୍ ସେହି ସମୟରେ ବବ୍ଲୁ ଚଢ଼େଇ ଗୋଟିଏ ଅସଲି ହୀରାର ହାର ଧରି ସେଠାରେ ପହଞ୍ଚିଲା। ରାଣୀ ଚଢ଼େଇ, ମୁଁ ଆପଣଙ୍କ ପାଇଁ ଅସଲି ହୀରାର ହାର ଆଣିଦେଇଛି। ଆରେ ବବ୍ଲୁ, ମୁଁ ପ୍ରଥମେ ରାଣୀ ଚଢ଼େଇ ପାଇଁ ହୀରାର ହାର ଆଣିଛି, ସେ ମୋତେ ବାହା ହେବେ, ତୁ ଏଠାରୁ ପଳା। ତାପରେ ରାଣୀ ଚଢ଼େଇ ଆଉ ଏକ ଚଢ଼େଇକୁ ଡାକିଲେ। ସେ ଚଢ଼େଇ ଅସଲି ଆଉ ନକଲି ହୀରାକୁ ଚିହ୍ନି ପାରୁଥିଲା। ଆପଣ ଏ ଦୁଇ ହାରକୁ ଦେଖନ୍ତୁ, ଏ ହାର ଦୁଇଟି ଅସଲି କି ନକଲି ମୋତେ କୁହନ୍ତୁ। ଆଜ୍ଞା ରାଣୀ ଚଢ଼େଇ, ମୁଁ ଏବେ ହିଁ ଏ ଦୁଇ ହାରକୁ ଦେଖୁଛି, ଏ ଦୁଇ ହାର ସବୁ ଅସଲି କି ନକଲି ମୁଁ ଆପଣଙ୍କୁ କହିଦେବି। ତାପରେ ସେ ଚଢ଼େଇ ଭଲ ଭାବରେ ସେ ଦୁଇ ହୀରାର ହାରକୁ ଦେଖିଲା ଆଉ କହିଲା, ରାଣୀ ଚଢ଼େଇ, ଏ ଦୁଇ ହାର ଭିତରୁ ବବ୍ଲୁ ଚଢ଼େଇ ଆଣିଥିବା ହୀରାର ହାର ପୁରାପୁରି ଅସଲି, ଆଉ ରାଜୁ ଚଢ଼େଇ ଆଣିଥିବା ହୀରାର ହାର ପୁରାପୁରି ନକଲି। ରାଣୀ ଚଢ଼େଇ ସଚୋଟ ଚଢ଼େଇ କିଏ ଜାଣିପାରିଲା? ରାଜୁ ଚଢ଼େଇ, ମୁଁ ଜଣେ ସଚୋଟ ଚଢ଼େଇକୁ ବାହାବାକୁ ଚାହୁଁଥିଲି, ତୁମ ଭଳି ମିଛ କହୁଥିବା ଚଢ଼େଇକୁ ନୁହଁ। ଶୀଘ୍ର ଏଠାରୁ ଚାଲିଯାଅ, ମୁଁ ବବ୍ଲୁ ଚଢ଼େଇକୁ ବାହାବି। ରାଜୁ ଚଢ଼େଇର ମୁଣ୍ଡ ଲାଜରେ ନଇଗଲା, ସେ ତୁରନ୍ତ ସେଠାରୁ ଚାଲିଗଲା। ବବ୍ଲୁ ଚଢ଼େଇର ସଚୋଟ ଗୁଣ ଦେଖି ରାଣୀ ଚଢ଼େଇ ବହୁତ ଖୁସି ହୋଇଗଲା। ପରଦିନ ବବ୍ଲୁ ଚଢ଼େଇ ଆଉ ରାଣୀ ଚଢ଼େଇର ବାହାଘର ହୋଇଗଲା। ଏମିତି ବବ୍ଲୁ ଚଢ଼େଇ ସେ ଜଙ୍ଗଲର ରାଜା ହୋଇଗଲା। ନଦୀ ପାଖ ଏକ ଗଛରେ ଗୋଟିଏ ମା ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଦିନେ ଛୁଆଟି ତା ମାଆକୁ କହିଲା, ମା ଦେଖ ନା, ଆଜି ପାଗଟା କେତେ ସୁନ୍ଦର କରିଛି, ମୋର ବାହାରକୁ ଯିବା ପାଇଁ ଭାରି ଇଚ୍ଛା ହେଉଛି। ଏମିତିରେ ବି ଆମେ ବହୁତ ଦିନରୁ ବାହାରକୁ ବୁଲିବା ପାଇଁ ଯାଇନାହାନ୍ତି, ଚାଲ ନା ମା, ଆଜି ଆମେ ବୁଲିବା ପାଇଁ ନଦୀ ସେପାରିକୁ ଯିବା। ହଁ ଯିବା ଯେ, ହେଲେ ତୁ ସେଠାକୁ ଗଲେ ଆଉ ଘରକୁ ଫେରିବାକୁ ନା କରିବୁନି, କିଛି ସମୟ ପରେ ସନ୍ଧ୍ୟା ବି ହେଇଯିବ। ମା ମୁଁ ଏଥର ବେଶୀ ଡେରି କରିବିନି, ଶୀଘ୍ର ଘରକୁ ଫେରି ଆସିବା, ଆଜି ନ ଗଲେ ବି କାଲି କିନ୍ତୁ ନିଶ୍ଚୟ ଯିବା। କିଛି ସମୟ ପରେ ରାତି ହେଇଗଲା, ମା ଛୁଆ ଶୋଇପଡ଼ିଲେ। ପରଦିନ ସକାଳେ ସବୁ ଚଢ଼େଇ ବସାରୁ ବାହାରି ନିଜ ନିଜ ଖାଇବା ଖୋଜିବା ପାଇଁ ଚାଲିଗଲେ। ଚଢ଼େଇ ଛୁଆ ତା ମାଆକୁ କହିଲା, ମା ମା ଦେଖ ସକାଳ ହେଇଗଲାଣି, ଚାଲ ଏବେ ନଦୀ ସେପାରିକୁ ଯିବା। ଲାଗୁଛି ତୁ ବୁଲିବା କଥା ଭାବି ଭାବି ରାତି ସାରା ଶୋଇନୁ, ହଉ ମା ଚାଲେ ବି ଯିବା। ତାପରେ ସେମାନେ ନଦୀ ସେପାରିକୁ ବୁଲିବା ପାଇଁ ଗଲେ। ଆରେ ମା, ତୋର ମନେ ଅଛି ତୋ ବାପା ଯେତେବେଳେ ବଞ୍ଚିଥିଲେ ତୁ ଏଇ ଜାଗାକୁ ତାଙ୍କ ସାଙ୍ଗରେ ବୁଲିବା ପାଇଁ ଆସୁଥିଲୁ? ହଁ ମା, ମୋର ସବୁକିଛି ମନେ ଅଛି, ବାପା ମୋତେ ତାଙ୍କ ପିଠିରେ ବସି ଏ ଜାଗାକୁ ଆଣୁଥିଲେ, ମୁଁ ଏଠି ବାପାଙ୍କ ସହ ବହୁତ ଖେଳୁଥିଲି। ସେମାନେ ଏପରି କଥା ହେବା ସମୟରେ ହଠାତ୍ ମା ଚଢ଼େଇ ଦେଖିଲା ଗୋଟେ ଶିକାରୀର ତୀର ତା ଛୁଆ ଆଡ଼କୁ ଆସୁଛି। ମା ଚଢ଼େଇ ତୁରନ୍ତ ତା ଛୁଆକୁ ଧକ୍କା ଦେଇ ତୀର ସାମ୍ନାକୁ ଚାଲିଗଲା। ତୀର ମା ଚଢ଼େଇର ପେଟରେ ବାଜିଲା, ଯାହାଦ୍ୱାରା ମା ଚଢ଼େଇଟି ସେଇଠି ହିଁ ମରିଗଲା। ମା ତୋର କ'ଣ ହେଇଗଲା? ମା ତୋ ଦେହରୁ ଏତେ ରକ୍ତ କାହିଁକି ବାହାରୁଛି? ମା ଉଠ ମା। ଏମିତି କହି କହି ଚଢ଼େଇ ଛୁଆ ବହୁତ କାନ୍ଦିଲା। କିଛି ସମୟ ଆଗରୁ ସେ ତା ମା ସହ କେତେ ଖୁସି ଥିଲା, ଗୋଟିଏ ମୁହୂର୍ତ୍ତରେ ହିଁ ସବୁକିଛି ଓଲଟ ପାଲଟ ହେଇଗଲା। ସେତେବେଳେ ସେ ରାସ୍ତା ଦେଇ ଗୋଟେ ମିଟୁ ଯାଉଥିଲା, ସେ ଚଢ଼େଇ ଛୁଆକୁ ଦେଖି ତା ପାଖକୁ ଗଲା। ସବୁ ଜାଣିଲା ପରେ ସେ ଚଢ଼େଇ ଛୁଆକୁ ତା ଘରେ ପହଞ୍ଚେଇ ଦେଲା। ଆରେ ଝିଅ, ତୁ ଆଉ କାନ୍ଦିନି, ଯାହା ହେବାର ତ ହେଇଗଲା, ତୁ ଟିକେ ଧୈର୍ଯ୍ୟ ଧର, ଏବେ ତତେ ଏକା ଏକା ବଞ୍ଚିବାକୁ ହେବ। ଆଣ୍ଟି ଏସବୁ କାହିଁକି ହେଲା? ମୋ ମା ମୋତେ ବଞ୍ଚେଇବା ପାଇଁ ତା ଜୀବନ ଦେଇଦେଲା, ଜାଣିପାରୁନି ମୁଁ ଏବେ ଏକା ବଞ୍ଚିବି କେମିତି। ସେମାନେ ଏପରି କଥା ହେବା ସମୟରେ ତାଙ୍କ ପାଖ ପଡ଼ୋଶୀ କାଉ ସେଠାକୁ ଆସିଲା। ଆରେ ଚଢ଼େଇ ଛୁଆ,
ମୁଁ ଶୁଣିଲି ତୋ ମା ଆଉ ଏ ଦୁନିଆରେ ନାହିଁ। ତୁ ତ ଏବେ ବହୁତ ଛୋଟ, ଏକୁଟିଆ ଖାଇବା ଖୋଜିବା ପାଇଁ ବାହାରକୁ ଯାଇପାରିବୁନି। ମୁଁ ଦୁଇଟି ଅଣ୍ଡା ଦେଇଛି, ମୋ ଅଣ୍ଡା ଆଉ ଘର ଜଗିବା ପାଇଁ ମୁଁ ଜଣଙ୍କୁ ଖୋଜୁଥିଲି। ତୁ ଯଦି ଏ କାମ କରିପାରିବୁ ମୁଁ ତତେ କିଛି ଖାଇବା ଦେଇପାରିବି। ତତେ ଆଉ ଖାଇବା ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। କାଉ, ତୁ ଏମିତି କଥା କେମିତି କହିପାରୁଛୁ? ଆଜି ହିଁ ବିଚାରି ତା ମାଆକୁ ହରେଇଛି, ଆଉ ତୁ ଆସି ଏସବୁ କଣ କହୁଛୁ? ମୁଁ ତ କିଛି ଖରାପ କହିନି। ମିଟୁ, ତୋର ଯଦି ୟା ଉପରେ ଏତେ ଦୟା ଆସୁଛି ତ ସବୁଦିନ ୟା ପାଇଁ ଖାଇବା ଆଣିଦେ। ମିଟୁ ଆଉ କିଛି ନ କହି ସେଠାରୁ ଚାଲିଗଲା। ମୁଁ ଛୋଟ ହେଲେ ବି ଘର କାମ ଜାଣିଛି, ମୋ ମାଆକୁ ଦେଖି ଦେଖି ମୁଁ କିଛି ଶିଖି ନେଇଛି। ମୁଁ ତୁମ ଘରର ସବୁ କାମ କରିନେବି। ତେବେ ଠିକ ଅଛି, ଆଜିଠୁ ହିଁ ତୁମ ଘରକୁ ଚାଲ, ମୋ ଅଣ୍ଡା ଆଉ ମୋ ଘରକୁ ଜଗିବୁ। ଏମିତି କହି କାଉ ତା ଘରକୁ ଗଲା ଆଉ ତା ସ୍ୱାମୀକୁ କହିଲା, ମୁଁ ଚଢ଼େଇ ଛୁଆକୁ ଆମ ଘର କାମ କରିବାକୁ କହିଛି, କିଛି ସମୟ ପରେ ସେ ଆମ ଘରକୁ ଆସିବ। ଭାବିନିଅ, କମ୍ ଖର୍ଚ୍ଚରେ ଆମକୁ ଏକ ଚାକରାଣୀ ମିଳିଗଲା। ଠିକ ସେହି ସମୟରେ ଚଢ଼େଇ ଛୁଆ ସେଠା କସିଲା। ଆରେ ଚଢ଼େଇ ଛୁଆ, ତୁ ଆସିଗଲୁ? ହଁ ଆଣ୍ଟି, ଏବେ କୁହନ୍ତୁ ମୁଁ କଣ କରିବି? ଆମେ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯିବୁ, ତୋ ଘରକୁ ସଫା କରି ଅଣ୍ଡା ଉପରେ ନଜର ରଖିଥିବୁ। କାଉ ଆଉ ତାର ସ୍ତ୍ରୀ ଖାଇବା ଆଣିବା ପାଇଁ ଚାଲିଗଲେ। ଛୋଟ ଚଢ଼େଇ ଛୁଆ ଘରର କାମ କରୁଥିଲା। ସେ କଳସୀକୁ ଉଠେଇ ଘର ଭିତରକୁ ନେବା ସମୟରେ କଳସୀ କାଉର ଗୋଟେ ଅଣ୍ଡା ଉପରେ ପଡ଼ିଗଲା ଆଉ ଅଣ୍ଡାଟି ଭାଙ୍ଗିଗଲା। ଆରେ ମୁଁ କଣ କରିଦେଲି, କାଉ ଆଣ୍ଟି ଘରକୁ ଆସିଲେ ମୋତେ ବହୁତ ରାଗିବେ। ସେପଟେ ମିଟୁ ପାରାକୁ ଚଢ଼େଇ ଛୁଆର ସବୁ ଘଟଣା କହୁଥିଲା। ଆହାରି, ଛୁଆଟିର କଥା ଶୁଣି ମୋତେ ଭାରି ଦୁଃଖ ଲାଗିଲା। ଦିଓଳି ଖାଇବା ପାଇଁ ତାକୁ କେତେ କଷ୍ଟ କରିବାକୁ ପଡ଼ୁଛି। ହେଲେ ଆମେ ଆଉ କ'ଣ କରିପାରିବା? ଚଢ଼େଇ ଛୁଆକୁ ସବୁଦିନ ଆମେ ଖାଇବା ତ ଦେଇପାରିବାନି। ହଁ, ଖାଇବା ତ ଦେଇପାରିବାନି, ହେଲେ ଖାଇବା କେମିତି ଖୋଜା ହୁଏ ତା ତ ଶିଖେଇ ପାରିବା। ସେ ଯେତେବେଳେ ନିଜେ ଖାଇବା ଖୋଜିବା ଶିଖିଯିବ ତାକୁ ଆଉ କାଉ ଘରେ କାମ କରିବାକୁ ପଡ଼ିବନି। ଏମିତିରେ ବି ତା ମାଆ ମୋର ବହୁତ ଭଲ ସାଙ୍ଗ, ମୁଁ ଚଢ଼େଇ ଛୁଆକୁ ଏମିତି ଏକୁଟିଆ ଛାଡ଼ିପାରିବିନି, ମୁଁ ଏବେ ହିଁ ତା ପାଖକୁ ଯିବି। ଏମିତି କହି ପାରା ଗଲା କାଉ ଘରକୁ। ସେପଟେ କାଉମାନେ ଘରକୁ ଫେରି ଦେଖିଲେ ତାଙ୍କର ଗୋଟେ ଅଣ୍ଡା ଭାଙ୍ଗି ଯାଇଛି। ଅଲକ୍ଷଣୀ, ତୋ ଉପରେ ଦୟାକରି, ମୁଁ ତତେ ମୋ ଘରକୁ ଆଣି ଭୁଲ କରିଦେଲି, ତୁ ମୋର ଏତେ ବଡ଼ କ୍ଷତି କରିଦେଲୁ। ଏମିତି କହି କାଉର ସ୍ତ୍ରୀ ଚଢ଼େଇ ଛୁଆକୁ ବହୁତ ପିଟିଲା। ମୁଁ ଜାଣିଶୁଣି ତୁମ ଅଣ୍ଡା ଭାଙ୍ଗିନି, କଳସୀକୁ ଭିତରେ ରଖିବା ପାଇଁ ଯିବା ସମୟରେ ତାହା ଅଣ୍ଡା ଉପରେ ପଡ଼ିଗଲା। ସେତେବେଳେ ପାରା ବି ସେଠାରେ ପହଞ୍ଚି ସାରିଥିଲା। ସେ ଦେଖିଲା କାଉର ସ୍ତ୍ରୀ ଚଢ଼େଇ ଛୁଆକୁ ପିଟି ପିଟି ତା ମୁଣ୍ଡରୁ ରକ୍ତ ବାହାର କରିଦେଇଛି। କାଉ, ତୁ ଏ ଅନାଥ ଛୁଆକୁ ଏମିତି କାହିଁକି ମାରିଲୁ? ସେ ମୋ ଅଣ୍ଡା ଭାଙ୍ଗିଛି, ତୁ କିଏ ଆମ ଭିତରେ କଥା କହିବାକୁ? ଚଢ଼େଇ ଛୁଆ, ତୁ ଯଦି ଅନ୍ୟମାନଙ୍କ ଘରେ ଏମିତି କାମ କରିବୁ ସେମାନେ ତୋ ଉପରେ ବହୁତ ଅତ୍ୟାଚାର କରିବେ। ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ଖାଇବା କେମିତି ଖୋଜା ହୁଏ ମୁଁ ତତେ ଶିଖେଇଦେବି। ଏମିତି ଶୁଣି ଚଢ଼େଇ ଛୁଆ ପାରା ସାଙ୍ଗରେ ତା ଘରକୁ ଚାଲିଗଲା। ଆରେ ମା, ଏଇଠି କିଛି ଖାଇବା ଅଛି, ତୁ ଖାଇଦେ, ସକାଳେ ତୁମ ସାଙ୍ଗରେ ଖାଇବା ଖୋଜିବାକୁ ଯିବୁ। ତାପରେ ଚଢ଼େଇ ଛୁଆ ଆଉ ପାରା ଖାଇବା ଖାଇସାରି ଶୋଇପଡ଼ିଲେ। ପରଦିନରୁ ହିଁ ଚଢ଼େଇ ଛୁଆ ଖାଇବା ଖୋଜିବା ପାଇଁ ଗଲା ଆଉ ଧୀରେ ଧୀରେ ସବୁକିଛି ଶିଖିଗଲା। ଏହିପରି ବେଶ କିଛି ଦିନ ବିତିଗଲା। ଚଢ଼େଇ ଛୁଆ ବଡ଼ ହେଲା ପରେ ସେ ବହୁତ ସୁନ୍ଦର ଦେଖାଯାଉଥିଲା, ଠିକ୍ ତା ମା ପରି। ଆରେ ମା, ତୁ ଏବେ ବଡ଼ ହେଲୁଣି, ଝିଅମାନେ ଯେତେବେଳେ ବଡ଼ ହୁଅନ୍ତି ବାହା ହେଇ ଶ୍ୱଶୁର ଘରକୁ ଯାଆନ୍ତି, ମୁଁ କାଲିଠୁ ହିଁ ତୋ ପାଇଁ ଭଲ ପୁଅ ଖୋଜିବା ଆରମ୍ଭ କରିବି। ନା ମା, ମୁଁ ଶ୍ୱଶୁର ଘରକୁ ଯିବିନି, ମୁଁ ସବୁଦିନ ତମ ସାଙ୍ଗରେ ରହିବି। ଆଲୋ ମା, ମୋର ତ ବୟସ ହେଇଗଲାଣି, କେତେବେଳେ ଏ ଦୁନିଆରୁ ଚାଲିଯିବି କିଏ କହିପାରିବ। ଏବେ ତତେ ଜୀବନସାଥୀଟିଏ ନିହାତି ଦରକାର, ଯିଏ ତୋର ସବୁ ସୁଖ ଦୁଃଖରେ ତୋ ସାଙ୍ଗରେ ରହିବ ଆଉ ତତେ ବହୁତ ଭଲ ପାଇବ। ଏମିତି ଶୁଣି ଚଢ଼େଇ ଛୁଆ ଲାଜେଇଗଲା। ଠିକ୍ ସେହି ସମୟରେ ମିଟୁ ଗୋଟେ ପୁଅ ଚଢ଼େଇକୁ ଧରି ତାଙ୍କ ଘରକୁ ଆସିଲା। ପାରା ଭଉଣୀ, ଇଏ ମୋ ଦୂର ସମ୍ପର୍କୀୟ ଭଉଣୀର ପୁଅ, କିଛି ଦିନ ତଳେ ସେ ତା ବାପା ମାଆଙ୍କୁ ହରେଇଛି, ଗତ ଝଡ଼ ବର୍ଷରେ ତା ବସା ଭାଙ୍ଗି ଯାଇଛି,
ଯାହା ବି କୁହ, ଏଇ ପୁଅଟି ଭାରି ପରିଶ୍ରମୀ, ସେ ସବୁ କାମ ଶିଖିଛି। ଆଜିଠୁ ସେ ଆମ ସହ ଏଇ ଜଙ୍ଗଲରେ ରହିବ। ଆରେ ମିଟୁ, ଭଗବାନ ଏ ପୁଅକୁ ଠିକ୍ ସମୟରେ ଆମ ପାଖକୁ ପଠାଇଛନ୍ତି। ମୁଁ ମୋ ଝିଅ ସାଙ୍ଗରେ ଏ ପୁଅର ବାହାଘର କରିବାକୁ ଚାହୁଁଛି। ଦୁଇ ଜଣଙ୍କର ହିଁ ଏ ଦୁନିଆରେ କେହି ନାହାନ୍ତି, ଜଣେ ଆଉ ଜଣଙ୍କୁ ଠିକ୍ ବୁଝିପାରିବ, ସେମିତି ହେଲେ ଏମାନେ ବହୁତ ଖୁସିରେ ରହିବେ। ମା ଚଢ଼ିର ଯେଉଁ ଘର ଅଛି, ବାହାଘର ପରେ ଏମାନେ ସେଇଠି ରହିବେ। ଏଇଟା ତ ବହୁତ ଭଲ କଥା, ତାହେଲେ ଆଉ ଡେରି କାହିଁକି କରିବା, ଆମେ କାଲି ହିଁ ଏମାନଙ୍କର ବାହାଘର କରିଦେବା। ତାପରେ ମିଟୁ ଆଉ ପାରାମିଶି ଚଢ଼େଇ ଛୁଆର ବାହାଘର ଧୁମ୍ଧାମ୍ରେ କରିଦେଲେ। ବାହାଘର ପରେ ଦୁଇ ଚଢ଼େଇ ମା ଚଢ଼େଇ କରିଥିବା ଘରେ ରହିଲେ। ଦୁଇ ଚଢ଼େଇ ନିଜ ନିଜ ଦୁଃଖ ଭୁଲି ନୂଆ କରି ନିଜ ଜୀବନ ଆରମ୍ଭ କଲେ। ଥରେ ଏକ ଜଙ୍ଗଲରେ ରାଜୁ ନାମକ ଏକ ଚଢ଼େଇ ତା ସ୍ତ୍ରୀ ମିନୁ ଚଢ଼େଇ ସାଙ୍ଗରେ ରହୁଥିଲା। ସେମାନେ ନିଜ ପାଇଁ ଏକ ସୁନ୍ଦର ଘର ତିଆରି କରିଥିଲେ। ସେମାନଙ୍କ ଜୀବନ ଖୁବ୍ ଖୁସିରେ ବିତୁଥିଲା। ଏମିତି ଗୋଟେ ଦିନ, ମିନୁ ସକାଳ ହେଇଗଲାଣି, ମୁଁ ଖାଇବା ଆଣିବାକୁ ଯାଉଛି, ତୁ ଘର ଛାଡ଼ି ବାହାରକୁ ଯିବୁନି। ତୁ ତ ଜାଣିଛୁ ଘରେ କେହି ନଥିଲେ କାଉ ଆଉ ତାର ସ୍ତ୍ରୀ ଚଢ଼େମାନଙ୍କ ଘରୁ ଖାଇବା ଚୋରି କରନ୍ତି। ତୁ ଘର ଉପରେ ନଜର ରଖିଥିବୁ, ମୁଁ ଶୀଘ୍ର ଫେରିଆସିବି। ତମେ ଚିନ୍ତା ନକରି ବାହାରକୁ ଯାଅ, ମୁଁ ସେ କାଉମାନଙ୍କ କଥା ଭଲ ଭାବରେ ଜାଣିଛି, ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। ଏମିତି କହି ରାଜୁ ଚଢ଼େଇ ଖାଇବା ଖୋଜିବା ପାଇଁ ଚାଲିଗଲା। ସେ ଗୋଟେ ଜମିରୁ କିଛି ଖାଇବା ଯୋଗାଡ଼ କଲା। ଆରେ ଆଜିର ଖାଇବା ତ ମୋତେ ବହୁତ ଶୀଘ୍ର ମିଳିଗଲା, ଏବେ ମୁଁ ଏସବୁ ନେଇ ଘରକୁ ଯାଏ। ଏମିତି ଚିନ୍ତା କରି ରାଜୁ ଚଢ଼େଇ ତା ଘରକୁ ଯିବା ସମୟରେ ଆଉ ଏକ ଚଢ଼େଇ ସେଠାକୁ ଆସିଲା। ସେ ରାଜୁ ଚଢ଼େଇକୁ ଦେଖି ମନରେ ଚିନ୍ତା କଲା, ଆରେ ବା, ଏ ଚଢ଼େଇ ଦେଖିବାକୁ କେତେ ସୁନ୍ଦର, ମୁଁ ୟାକୁ ହିଁ ବାହା ହେବି। ଆରେ ଚଢ଼େଇ, କିଏ ତୁମେ, ତୁମ ନାଁ କ'ଣ, ତୁମେ କେଉଁଠୁ ଆସିଛ? ମୁଁ ତ ତମକୁ ଆଗରୁ ଏ ଜଙ୍ଗଲରେ ଦେଖିନଥିଲି। ମୁଁ ପାଖ ଜଙ୍ଗଲରୁ ଆସିଛି, ବର୍ଷାରେ ମୋ ଘର ଭାଙ୍ଗିଗଲା, ସେଥିପାଇଁ ମୁଁ ଏ ଜଙ୍ଗଲକୁ ଚାଲି ଆସିଲି। ଆଜିଠୁ ମୁଁ ଏଇଠି ରହିବି, ମୁଁ ଘର ତିଆରି କରିବା ପାଇଁ ଭଲ ଜାଗା ଖୋଜୁଛି। ଆଚ୍ଛା, ତୁମେ କେଉଁଠି ରୁହ? ମୁଁ ଏଇ ପାଖରେ ରୁହେ, ସେଇ ଗଛ ପାଖରେ ଯେଉଁ ଘର ଅଛି ମୁଁ ସେଇଠି ରୁହେ। ଏବେ ମୋ ପାଖରେ ରହିବା ପାଇଁ ଘର ନାହିଁ, ଯେଯାଏ ମୁଁ ମୋ ଘର ତିଆରି ନ କରିଛି, କ'ଣ ତୁମେ ମୋତେ ନିଜ ଘରେ କିଛି ଦିନ ପାଇଁ ରହିବାକୁ ଦେବ? ହଁ ହଁ, କାହିଁକି ନୁହଁ, ତୁମେ ପାଖ ଜଙ୍ଗଲରୁ ଆସିଛ, ତୁମେ ଆମ ଅତିଥି, ତୁମେ ଯେତେ ଦିନ ଚାହିଁବ ଆରାମରେ ମୋ ଘରେ ରହିପାରିବ, ଆସ ମୋ ସାଙ୍ଗରେ। ଏମିତି କହି ରାଜୁ ଚଢ଼େଇ ସେ ଚଢ଼େଇକୁ ତା ଘରକୁ ନେଇଗଲା। ରାଜୁ ଚଢ଼େଇ, ତମ ଘରେ ଏ ଚଢ଼େଇ କିଏ, ତମ ଭଉଣୀ କି? ଆରେ ନା ନା, ଇଏ ମୋ ସ୍ତ୍ରୀ ମିନୁ। ତା ମାନେ ଏ ଚଢ଼େଇ ବାହା ହେଇସାରିଛି? ୟା ପାଖରେ କେତେ ବଡ଼ ଘର ଅଛି, ମୁଁ ଏ ଚଢ଼େଇକୁ ହାତ ଛଡ଼ା କରିପାରିବିନି, ମୁଁ ତ ୟାକୁ ହିଁ ବାହା ହେବି। ଆରେ ଏ ଚଢ଼େଇ କିଏ, ତମେ ୟାକୁ ଆମ ଘରକୁ କାହିଁକି ଆଣିଛ? ମିନୁ, ଇଏ ଆମର ଅତିଥି, ସେ ପାଖ ଜଙ୍ଗଲରୁ ଆସିଛି, ରହିବା ପାଇଁ ତା ପାଖରେ ଘର ନଥିଲା, ସେଥିପାଇଁ ମୁଁ ତାକୁ ଆମ ଘରକୁ ନେଇ ଆସିଲି। ଆଚ୍ଛା, ଏମିତି କଥା, ଚଢ଼େଇ ଭଉଣୀ, ତମେ ଆରାମରେ ଆମ ଘରେ ରୁହ, ଏଠି ତମର କିଛି ଅସୁବିଧା ହେବନି। ଅସୁବିଧା ମୋର ନୁହଁ, ଅସୁବିଧା ଏବେ ତୋର ହେବ, ଯେତେବେଳେ ମୁଁ ତମ ଦୁଇଜଣଙ୍କ ଭିତରେ ଝଗଡ଼ା ଲଗେଇବି। ଏମିତି ସେ ଚଢ଼େଇ ରାଜୁ ଆଉ ମିନୁ ଚଢ଼େଇର ଘରେ ରହିଲା। କିଛି ଦିନ ବିତିଗଲା, ଦିନେ ମିନୁ ଚଢ଼େଇକୁ ବହୁତ ଶୋଷ ଲାଗିଲା। ସେ ରାଜୁ ଚଢ଼େଇକୁ କହିଲା, ଆରେ ଶୁଣୁଛ, ମୋତେ ଭାରି ଶୋଷ ଲାଗିଲାଣି, ମୁଁ ଯାଉଛି ନଦୀରୁ ପାଣି ପିଇ ଆସିବି। ରାଜୁ ଚଢ଼େଇ, ମୁଁ ବି ଯାଉଛି, ମୋ ଘର ତିଆରି କରିବା ପାଇଁ କିଛି କାଠ ଯୋଗାଡ଼ କରିବି। ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ନଦୀରୁ ପାଣି ପିଇଲା। ସେପଟେ ସେ ଚଢ଼େଇ ମଣ୍ଟୁ ନାମକ ଏକ ଚଢ଼େଇ ପାଖକୁ ଗଲା ଆଉ କହିଲା, ଆରେ ମଣ୍ଟୁ ଚଢ଼େଇ, ତୁମେ ଏଠି କ'ଣ କରୁଛ? ମିନୁ ଚଢ଼େଇ ତୁମ ସହ ଏକ ଜରୁରୀ କଥା ହେବାକୁ ଚାହୁଁଛି, ତୁମେ ଶୀଘ୍ର ତା ପାଖକୁ ଯାଅ। ହେଲେ ମିନୁ ଚଢ଼େଇ କେଉଁଠି ଅଛି ତ ଆଗ କହ। ମିନୁ ଚଢ଼େଇ ନଦୀ ପାଖରେ ଅଛି, ତୁମେ ଶୀଘ୍ର ତା ପାଖକୁ ଯାଅ।
ଏମିତି ଶୁଣି ମଣ୍ଟୁ ଚଢ଼େଇ ମିନୁ ପାଖକୁ ଚାଲିଗଲା, ଆଉ ସେ ଦୁଷ୍ଟ ଲୋଭି ଚଢ଼େଇ ରାଜୁ ଚଢ଼େଇର ପାଖକୁ ଗଲା। ରାଜୁ ଚଢ଼େଇ, ମୁଁ ଏବେ ଯେଉଁ ଘଟଣା ଦେଖିକି ଆସିଲି ନା, ବାପରେ ବାପ, ମୁଁ ତ ଜାଣିପାରୁନି ମୁଁ ସେ କଥା ତମକୁ କେମିତି କହିବି। ଆରେ କ'ଣ ଦେଖିଛ କୁହ, ଏମିତି କ'ଣ ହେଇଛି ଯେ ମୋତେ କହିପାରୁନ? ମୁଁ କାଠ ଯୋଗାଡ଼ କରୁଥିବା ସମୟରେ ଦେଖିଲି ନଦୀ ପାଖରେ ମିନୁ ଚଢ଼େଇ ମଣ୍ଟୁ ଚଢ଼େଇ ସହ ହସି ହସି କଥା ହେଉଛି। ସେ ନଦୀରୁ ପାଣି ପିଇବା ବାହାନାରେ ମଣ୍ଟୁ ଚଢ଼େଇ ସହ ଦେଖା କରିବାକୁ ଯାଇଛି। ମୋତେ ତ ଲାଗୁଛି ମିନୁ ଆଉ ମଣ୍ଟୁ ଚଢ଼େଇର କିଛି ଚକ୍କର ଚାଲିଛି। ଏ କ'ଣ କହୁଛ, ମୋ ସ୍ତ୍ରୀ ବହୁତ ଭଲ, ସେ ଏମିତି କାମ କେବେ ବି କରିପାରିବନି। ଯଦି ମୋ କଥା ଉପରେ ବିଶ୍ୱାସ ହେଉନି, ମୋ ସାଙ୍ଗରେ ସେ ନଦୀକୁ ଚାଲ, ତମେ ସତ କଥା ନିଜ ଆଖିରେ ଦେଖିବ। ଏମିତି କହି ସେ ରାଜୁ ଚଢ଼େଇକୁ ନଦୀ ପାଖକୁ ନେଇଗଲା। ମୋ କଥାକୁ ପରା ବିଶ୍ୱାସ କରୁନଥିଲ? ଏଇ ଦେଖ ତମ ସ୍ତ୍ରୀ ମିନୁ କେମିତି ସେ ମଣ୍ଟୁ ଚଢ଼େଇ ସହ ହସି ହସି କଥା ହେଉଛି। ମୁଁ ତ ନିଜ ଆଖିକୁ ବିଶ୍ୱାସ କରିପାରୁନି, ଏ ମିନୁ ମୋ ସହ ଏମିତି କରିବ, ମୁଁ ଏବେ ତା କଥା ବୁଝୁଛି। ମିନୁ, ତୁ ତ ପାଣି ପିଇବାକୁ ଆସିଥିଲୁ, ଏତେ ସମୟ ଯାଏଁ ଏ ମଣ୍ଟୁ ଚଢ଼େଇ ସହ କ'ଣ କଥା ହେଉଛୁ? ଆରେ କ'ଣ ହେଇଛି ତମର, ତମେ ଏତେ ରାଗୁଛ କ'ଣ ପାଇଁ? ଘରକୁ ଚାଲ, ମୁଁ ତତେ କହୁଛି କ'ଣ ହେଇଛି। ରାଜୁ ଚଢ଼େଇ ମିନୁ ଚଢ଼େଇକୁ ଧରି ଘରକୁ ଫେରିଲା। ମିନୁ, ମୁଁ ସତ କଥା ଜାଣିସାରିଲିଣି, ତୋର ସେ ମଣ୍ଟୁ ଚଢ଼େଇ ସହ ଚକ୍କର ଚାଲିଛି, ତୁ ମୋ ସହ ଆଉ ରହିପାରିବୁନି, ବାହାରି ଯା ମୋ ଘରୁ। ତମେ ଏସବୁ କ'ଣ ମିଛ କଥା କହି ଚାଲିଛ, ମୋର ସେ ଚଢ଼େଇ ସହ କିଛି ସମ୍ପର୍କ ନାହିଁ। ମିଛ ନୁହଁ ସତ, ରାଜୁ ଚଢ଼େଇ ସତ କଥା କହୁଛନ୍ତି, ସେ ତତେ ଥରେ କହିଲେ ନା ତୁ ଏ ଘରେ ଆଉ ରହିପାରିବୁନି, ଶୀଘ୍ର ବାହାରି ଘରୁ। ହଁ, ତୁ ଶୀଘ୍ର ଏ ଘର ଛାଡ଼ି ଚାଲିଯା, ଆଉ କେବେ ବି ଏ ଘରକୁ ଫେରିବୁନି। ବିଚରା ମିନୁ ଚଢ଼େଇ ମନ ଦୁଃଖରେ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଦିନେ ସେ ଚଢ଼େଇ ରାଜୁ ଚଢ଼େଇକୁ କହିଲା, ରାଜୁ ଚଢ଼େଇ, ଏବେ ତମ ଘରେ କେହି ନାହାନ୍ତି, ତମେ ଘର କାମ ଏକୁଟିଆ କେମିତି କରିବ? ତମେ ମୋତେ ବାହା ହେଇଯାଅ, ମୁଁ ତମକୁ ବହୁତ ପସନ୍ଦ କରେ, ମୁଁ ତମର ସବୁ କାମ କରିଦେବି। ରାଜୁ ଚଢ଼େଇ ବି ଏକଥାରେ ରାଜି ହେଇଗଲା, ଆଉ ସେ ପରଦିନ ହିଁ ତାକୁ ବାହା ହେଇଗଲା। କିଛି ଦିନ ବିତିଗଲା। ଗୋଟେ ଦିନ ଏକ ସୁନ୍ଦର ଧନୀ ଚଢ଼େଇ ସେ ଜଙ୍ଗଲକୁ ରହିବା ପାଇଁ ଆସିଲା। ଏକଥା ସେ ଲୋଭି ଚଢ଼େଇ ବି ଜାଣିଲା, ତାଙ୍କ ଜଙ୍ଗଲକୁ ଏକ ଧନୀ ଚଢ଼େଇ ରହିବାକୁ ଆସିଛି। ଏମିତି ଶୁଣିଲା ପରେ ସେ ଲୋଭି ଚଢ଼େଇ ତୁରନ୍ତ ସେ ଧନୀ ଚଢ଼େଇ ପାଖକୁ ଗଲା। ତୁମେ କିଏ? ତୁମେ ଦେଖିବାକୁ ବହୁତ ସୁନ୍ଦର, ମୁଁ ଶୁଣିଛି ତୁମେ ବହୁତ ଧନୀ, ତୁମେ କେଉଁଠୁ ଆସିଛ? ମୁଁ ପୂର୍ବ ଜଙ୍ଗଲରୁ ଆସିଛି, ଏଇ ଜଙ୍ଗଲ ମୋତେ ବହୁତ ଭଲ ଲାଗିଲା, ଏବେଠୁ ମୁଁ ଏଇଠି ରହିବି। ତୁମେ ତ ବହୁତ ଧନୀ, ହେଲେ ତୁମେ ଏକୁଟିଆ କାହିଁକି ରହୁଛ? ତୁମ ସ୍ତ୍ରୀ କ'ଣ ତୁମ ସାଙ୍ଗରେ ଆସିନି? ମୁଁ ଏଯାଏଁ ବାହା ହେଇନି, ଭଲ ଚଢ଼େଇ ପାଇଲେ ମୁଁ ତାକୁ ବାହା ହେବି। ମୁଁ କ'ଣ କହୁଥିଲି କି, ତୁମେ ମୋତେ ବାହା ହେଇଯାଅ, ମୁଁ ବହୁତ ଭଲ ଚଢ଼େଇ। ହେଲେ ତୁ ତ ରାଜୁ ଚଢ଼େଇକୁ ବାହା ହେଇଛୁ। ଏବେ ମୁଁ ଆଉ ମୋ ଦୁଃଖ କଥା କ'ଣ କହିବି, ସେ ରାଜୁ ଚଢ଼େଇ ସବୁଦିନ ମଦ ପିଇ ମୋତେ ବହୁତ ପିଟେ, ମୁଁ ତା ସହ ଆଉ ରହିବାକୁ ଚାହୁଁନି, ତୁମେ ମୋତେ ବାହା ହେଇଯାଅ, ସେମିତି ହେଲେ ଯାଇ ମୁଁ ସେ ରାଜୁ ଚଢ଼େଇ ପାଖରୁ ମୁକ୍ତି ପାଇବି। ଆଚ୍ଛା ଆଚ୍ଛା ଠିକ୍ ଅଛି, ମୁଁ ତତେ ବାହା ହେବି, ତୁ ଯାଇ ସେ ରାଜୁ ଚଢ଼େଇକୁ କହିଦେ ତୁ ତା ସହ ଆଉ ରହିବୁନି। ଏତେ ସମୟ ଯାଇ ତୁ କୁଆଡ଼େ ଯାଇଥିଲୁ, ମୁଁ ଏଠି ତତେ କେତେବେଳୁ ଅପେକ୍ଷା କରି ବସିଛି। ଆମ ଜଙ୍ଗଲକୁ ଯେଉଁ ଧନୀ ଚଢ଼େଇ ଆସିଛି, ମୁଁ ତା ପାଖକୁ ଯାଇଥିଲି, ମୁଁ ତାକୁ ବାହା ହେବାକୁ ଚାହୁଁଛି, ଏବେଠୁ ମୁଁ ତା ସାଙ୍ଗରେ ରହିବି। ହେଲେ ତୁ ମୋତେ ଛାଡ଼ିକି କାହିଁକି ଯାଉଛୁ, ଏଠି ତୋର କ'ଣ ଅସୁବିଧା ହେଲା, ମୁଁ ତତେ କୁଆଡ଼େ ବି ଛାଡ଼ିବିନି। ସେ ଚଢ଼େଇ ବହୁତ ଧନୀ, ସେଥିପାଇଁ ତ ମୁଁ ତାକୁ ବାହା ହେବାକୁ ଚାହୁଁଛି। ତୁମେ ତୁମ ପୁରୁଣା ସ୍ତ୍ରୀ ମିନୁ ସାଙ୍ଗରେ ରୁହ, ମୁଁ ତା ନାଁରେ ମିଛ କହିଥିଲି, ତାର ଆଉ ମଣ୍ଟୁ ଚଢ଼େଇର କିଛି ସମ୍ପର୍କ ନାହିଁ, ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗେଇବା ପାଇଁ ହିଁ ମୁଁ ଏମିତି କଥା କହିଥିଲି। ଏମିତି ଶୁଣି ରାଜୁ ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଲୋଭି ଚଢ଼େଇ ବି ସେଠାରୁ ଚାଲିଗଲା। ସବୁ କଥା ଜାଣିଲା ପରେ ରାଜୁ ଚଢ଼େଇ ନିଜ ଭୁଲ ବୁଝିପାରିଲା। ଆରେ ମୁଁ ଏସବୁ କ'ଣ କରିଦେଲି,
ଏ ଦୁଷ୍ଟ ଚଢ଼େଇର କଥାରେ ପଡ଼ି ମୁଁ ମୋ ସ୍ତ୍ରୀକୁ ଘରୁ ବାହାର କରିଦେଲି। ମୁଁ ଏବେ ହିଁ ମୋ ସ୍ତ୍ରୀ ପାଖକୁ ଯିବି, ଆଉ ତାକୁ ସବୁ ଘଟଣା ଜଣେଇବି। ସେ ନିଶ୍ଚୟ ମୋତେ କ୍ଷମା କରିଦେବ। ଏମିତି ଚିନ୍ତା କରି ରାଜୁ ଚଢ଼େଇ ମିନୁ ଚଢ଼େଇର ପାଖକୁ ଗଲା, ଆଉ ତାକୁ ସବୁ ଘଟଣା ଜଣେଇ କ୍ଷମା ମାଗିଲା। ମିନୁ ଚଢ଼େଇ ବି ତାକୁ କ୍ଷମା କରିଦେଲା, ଆଉ ତାପରେ ସେ ତା ସହ ଘରକୁ ଫେରି ଆସିଲା। ପୂର୍ବ ଭଳି ସେ ଦୁଇଜଣ ଖୁସି ଖୁସି ନିଜ ଘରେ ରହିଲେ। ସେପଟେ ସେ ଧନୀ ଚଢ଼େଇ ଆଉ ଲୋଭି ଚଢ଼େଇ ଜଙ୍ଗଲ ବାହାରକୁ ବୁଲିବା ପାଇଁ ଯାଇଥିଲେ। ହଠାତ୍ ଗୋଟେ ଚିଲ ତାଙ୍କ ପାଖକୁ ଚାଲି ଆସିଲା। ଆରେ ବାଃ, ଆଜି ଖାଇବା ଖୋଜିବା ପାଇଁ ମୋତେ ଏତେ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ତମ ଦୁଇ ଜଣଙ୍କ ଭିତରୁ ଜଣକୁ ଖାଇବି। ଏବେ କୁହ, ମୁଁ କାହାକୁ ଖାଇବି? ଚିଲ ଆଜ୍ଞା, ମୋତେ ଖାଅନି, ଏ ଚଢ଼େଇକୁ ଖାଇଦିଅ, ମୋତେ ଛାଡ଼ିଦିଅ। ଆରେ ତମେ କ'ଣ କହୁଛ? ଏବେ ମୁଁ ତମ ସ୍ତ୍ରୀ, ମୋ ବିନା ତମେ ଏକୁଟିଆ କେମିତି ରହିବ? ଚଢ଼େଇ, ତୁ ଚିନ୍ତା କରନି, ମୁଁ ଆଉ ଥରେ ବାହା ହେଇଯିବି। ଚିଲ ଆଜ୍ଞା, ଏବେ ମୋତେ ଏଠାରୁ ଯିବାକୁ ଦିଅ। ତାପରେ ସେ ଧନୀ ଚଢ଼େଇ ତୁରନ୍ତ ଉଡ଼ି ସେଠାରୁ ଚାଲିଗଲା। ଚିଲ ସେ ଲୋଭି ଚଢ଼େଇକୁ ଧରି ତାକୁ ଖାଇବା ପାଇଁ ନିଜ ଘରକୁ ନେଇଗଲା। ଏମିତି ସେ ଲୋଭି ଚଢ଼େଇ ଅନ୍ୟ ସହ ଯେମିତି କରିଥିଲା, ତା ସହ ବି ଠିକ୍ ସେମିତି ହେଲା। ତାକୁ ତା କର୍ମର ଫଳ ମିଳିଗଲା। ଗୋଟିଏ ଜଙ୍ଗଲରେ ରାଜୁ ନାମକ ଏକ ଚଢ଼େଇ ତା ସ୍ତ୍ରୀ ରିନୁ ସାଙ୍ଗରେ ରହୁଥିଲା। ରିନୁ ଦୁଇଟି ଅଣ୍ଡା ଦେଇଥିଲା। ଏମିତି ଦିନେ, ରାଜୁ ମୋତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଆଣିଦିଅ ନା, ଖାଇବା ନ ଖାଇଲେ ମୁଁ ଦୁର୍ବଳ ହେଇଯିବି, ଆଉ ଆମ ଅଣ୍ଡାର ଯତ୍ନ ନେଇପାରିବିନି। ରିନୁର ଏପରି କଥା ଶୁଣି ଅଳସୁଆ ରାଜୁ କହିଲା, ତୋର ଖାଲି ବସି ବସି ଖାଇବା ଚିନ୍ତା, ତୋ ପାଇଁ ଖାଇବା ଆଣି ଆଣି ମୁଁ ଥକି ଗଲିଣି। ଓହୋ, ଏତେ ରାଗୁଛୁ କ'ଣ ପାଇଁ? ଆମ ଅଣ୍ଡାରେ ଛୁଆ ବାହାରି ସାରିଲା ପରେ ଆମେ ଦୁଇଜଣ ମିଶି ଖାଇବା ଖୋଜିବାକୁ ଯିବା। ମୁଁ ଅଣ୍ଡା ଦେବା ପୂର୍ବରୁ ତୁମ ପାଇଁ କେତେ ଖାଇବା ଆଣିଦେଇଛି, ତୁମେ କ'ଣ ସେ କଥା ଭୁଲିଗଲ? ଏ ସମୟରେ ମୋର ଧ୍ୟାନ ନ ରଖି ଓଲଟା ମୋତେ ଗାଳି କରୁଛ? ଥାଉ ଥାଉ, ଆଗ ତୋରେ କାନ୍ଦ ବନ୍ଦ କର, ମୁଁ ଯାଉଛି ତୋ ପାଇଁ ଖାଇବା ଆଣିଦେବି। ଯେବେଠୁ ମୁଁ ଅଣ୍ଡା ଦେଲିଣି ସେବେଠୁ ମୋ ସ୍ୱାମୀ ମୋ ସହ ଏମିତି ବ୍ୟବହାର କରୁଛନ୍ତି, ଜାଣିପାରୁନି ଏ ରାଜୁର କ'ଣ ହେଇଛି। ଆଜି ଆସିଲେ ମୁଁ ପଚାରିବି, ସେ କୌଣସି କାରଣ ପାଇଁ ଚିନ୍ତାରେ ନାହିଁ ତ? ସନ୍ଧ୍ୟାରେ ରାଜୁ ଚଢ଼େଇ କିଛି ଶୁଖିଲା ଦାନା ଧରି ଘରକୁ ଫେରିଲା। ରାଜୁ, ଆଜି ବି ତୁମେ ଶୁଖିଲା ଦାନା ଧରି ଆସିଛ? ମୋତେ ନା ମିଠା ଫଳ ଖାଇବାକୁ ଭାରି ଇଚ୍ଛା ହେଉଛି, ତୁମେ ଆଜି ଦିନଟା ଆମ ଅଣ୍ଡା ଦୁଇଟିକୁ ଜଗିଥାଅ, ମୁଁ ଯାଉଛି କିଛି ମିଠା ଫଳ ଖାଇ ଆସିବି। ତୁ କ'ଣ ଭାବିଛୁ ମୋତେ? ଏତେ କଷ୍ଟ କରି ମୁଁ ତୋ ପାଇଁ ଖାଇବା ଆଣୁଛି, ଆଉ ତୁ ପୁଣି ମୋତେ କହୁଛୁ ଏ ଅଣ୍ଡା ଜଗିବା ପାଇଁ? ମୁଁ ତୋର ଆଉ କିଛି କାମ କରିପାରିବିନି। ରାଜୁର ଏମିତି କଥା ଶୁଣି ରିନୁ କାନ୍ଦିଲା। ତା ଦେଖି ରାଜୁ କହିଲା, ତୁ ଏବେ କାନ୍ଦି କାନ୍ଦି ମୋ କାନ ଖରାପ କରନି, ମୋତେ ଶୋଇବାକୁ ଦେ। ଏମିତି କହି ରାଜୁ ଶୋଇପଡ଼ିଲା, ରିନୁ ବି କାନ୍ଦି କାନ୍ଦି ଶୋଇପଡ଼ିଲା। ପରଦିନ ସକାଳେ, ରାଜୁ ବାହାରେ ଅନେକ ଗରମ ପଡ଼ିଛି, ମୁଁ ଅଣ୍ଡା ଦେବା ଦିନରୁ ଗାଧେଇନି, ତୁମେ ଟିକେ ଆଜି ଖାଇବା ଧରି ଘରକୁ ଶୀଘ୍ର ଫେରି ଆସିବ, ମୁଁ ନଦୀକୁ ଗାଧେଇବା ପାଇଁ ଯିବି। ଖାଇବା ଖୋଜିବା କେତେ କଷ୍ଟ ତୁ କେମିତି ଜାଣିବୁ? ଯେତେବେଳେ ଖାଇବା ପାଇବି ସେତେବେଳେ ଘରକୁ ଫେରିବି। ଏ ରିନୁକୁ ନେଇ ମୁଁ ଆଉ ପାରିବିନି, ଦୁଇଟି ଅଣ୍ଡା ଦେଇ ମୋତେ ତାର ଚାକର ବନେଇ ସାରିଲାଣି। ବହୁତ ଦିନରୁ ମୁଁ କିଛି ଭଲ ଖାଇବା ଖାଇନି, ଯାଏ ପାଖ ଜଙ୍ଗଲରୁ କିଛି ଫଳ ଖାଇ ଆସେ। ଏମିତି ଚିନ୍ତା କରି ରାଜୁ ପାଖ ଜଙ୍ଗଲକୁ ଗଲା, ଆଉ ଏକ ଆମ୍ବ ଗଛରେ ବସି କିଛି ଆମ୍ବ ଖାଇଲା। ଫଳ ଖାଉ ଖାଉ ହଠାତ୍ ତାର ନଜର ଆମ୍ବ ଗଛ ତଳେ ଥିବା ଏକ ବ୍ୟାଗ୍ ଉପରେ ପଡ଼ିଲା। ସେ ତଳକୁ ଆସି ବ୍ୟାଗ୍କୁ ଖୋଲିଲା, ସେ ବ୍ୟାଗ୍ ଭିତରେ ଅନେକ ଟଙ୍କା ଥିଲା। ବାପରେ, ଏ ବ୍ୟାଗ୍ରେ ଏତେ ଟଙ୍କା ଅଛି? କିଏ ବୋଧେ ଟଙ୍କା ବ୍ୟାଗ୍କୁ ଭୁଲରେ ଏଠି ଛାଡ଼ି ଚାଲିଯାଇଛି। ଏବେ ଏ ବ୍ୟାଗ୍କୁ ମୁଁ ନେଇଯିବି, ଏ ବ୍ୟାଗ୍ରେ ଏତେ ଟଙ୍କା ଅଛି ଯେ ମୁଁ ବସି ବସି ଖାଇଲେ ବି ସରିବନି। ରାଜୁ ସେ ବ୍ୟାଗ୍ରୁ ଟଙ୍କା ବାହାର କରି ଗଣିଲା। ଦୂରରୁ ମୁନି ନାମକ ଏକ ଚଢ଼େଇ ରାଜୁକୁ ଦେଖୁଥିଲା। ଲାଗୁଛି ଏ ଚଢ଼େଇଟା ଅନେକ ଧନୀ, ୟା ପାଖରେ ତ ଅନେକ ଟଙ୍କା ଅଛି, କୌଣସି ମତେ ମୁଁ ଯଦି ୟାକୁ ମୋ ଘରକୁ ନେଇପାରନ୍ତି ତାର ସବୁ ଟଙ୍କା ପାଇଯାଆନ୍ତି। ଏମିତି ଚିନ୍ତା କରି ମୁନି ରାଜୁ ପାଖକୁ ଗଲା। ରାଜୁ ସେତେବେଳେ ଟଙ୍କା ବ୍ୟାଗ୍ ନେଇ ଚାଲି ଯାଉଥିଲା। ମୁନି ତାକୁ କହିଲା,
ତୁମେ କିଏ ସୁନ୍ଦର ଚଢ଼େଇ, ମୋତେ ତୁମ ପ୍ରେମରେ ପାଗଳି କରିଦେଇ କୁଆଡ଼େ ଚାଲି ଯାଉଛ? ମୁଁ ଆଜି ଯାଏଁ ତୁମ ଭଳି ସୁନ୍ଦର ଚଢ଼େଇକୁ ଦେଖିନଥିଲି। ଆଚ୍ଛା କହିଲ, ତୁମେ କ'ଣ ବାହା ହେଇଛ? ରାଜୁକୁ ମୁନି ଭାରି ଭଲ ଲାଗିଲା, ସେ ବି ମିଛ କହିଲା। ନା, ମୋର ଏଇ ଯାଏଁ ବାହାଘର ହେଇନି, ମୁଁ ଜଙ୍ଗଲରୁ ଜଙ୍ଗଲ ବୁଲି ବୁଲି ସୁନ୍ଦରୀ ଝିଅ ଖୋଜୁଛି। ସତରେ ନା କ'ଣ? ତେବେ ତୁମେ ମୋତେ ବାହା ହେବ? ମୁଁ ଏ ଜଙ୍ଗଲର ସବୁଠାରୁ ସୁନ୍ଦରୀ ପକ୍ଷୀ, ମୋ ପାଖରେ ନିଜର ଏକ ଘର ବି ଅଛି। ତୁମେ କେତେ ସୁନ୍ଦରୀ ତୁମକୁ ଦେଖିଲେ ହିଁ ଜଣାପଡ଼ୁଛି। ମୁଁ ତୁମ ପ୍ରସ୍ତାବରେ ରାଜି, ମୁଁ ତୁମକୁ ବାହା ହେବି। ତାହେଲେ ଠିକ୍ ଅଛି, ଏବେ ମୋ ସାଙ୍ଗରେ ମୋ ଘରକୁ ଚାଲ। ତାପରେ ମୁନି ସାଙ୍ଗରେ ରାଜୁ ତା ଘରକୁ ଗଲା। ରାସ୍ତାରେ ସେ ଚିନ୍ତା କଲା, ଏ ଜଙ୍ଗଲକୁ ଆସି ମୋର ବଡ଼ ଉପକାର ହେଲା। ଟଙ୍କା ସହ ଏକ ସୁନ୍ଦରୀ ଝିଅ ବି ପାଇଗଲି। ସେ ରିନୁ ପାଇଁ ଖାଇବା ଖୋଜି ଖୋଜି ମୁଁ ଥକି ଯାଇଥିଲି, ଏବେ ଆଉ ତା ପାଖକୁ ଫେରିବିନି। ମୁନି ରାଜୁକୁ ତା ଘର ଭିତରକୁ ନେଇ ଭଲ ଭଲ ଖାଇବା ଖୁଆଇଲା। ସେପଟେ ରିନୁ ରାଜୁକୁ ଅପେକ୍ଷା କରି ବସିଥିଲା। ରାଜୁ କ'ଣ ପାଇଁ ଏଯାଏଁ ଫେରିଲେନି? ମୋତେ ଭାରି ଶୋଷ ଲାଗିଲାଣି, ଘରେ ଏକୁଟିଆ ମୁଁ ଅଣ୍ଡା ଛାଡ଼ି ମୁଁ ବାହାରକୁ କେମିତି ଯିବି? ହଠାତ୍ ରିନୁ ଏକ ଉପାୟ ଚିନ୍ତା କଲା। ତାପରେ ସେ ଗଛରୁ କିଛି ପତ୍ର ତୋଳି ଆଣି ତା ଅଣ୍ଡାକୁ ଭଲ ଭାବରେ ଘୋଡ଼େଇ ଦେଲା। ତାପରେ ସେ ନଦୀକୁ ଯାଇ କିଛି ପାଣି ପିଇଲା। ନଦୀ ପାଖ ଏକ ଗଛରୁ କିଛି ଖାଇବା ବି ଖାଇନେଲା। ତାପରେ ସେ ଘରକୁ ଫେରି ଆସିଲା। ଏହିପରି ଅନେକ ଦିନ ବିତିଗଲା, ରାଜୁ ଆଉ ରିନୁ ପାଖକୁ ଫେରିଲାନି। ସେପଟେ ଦିନେ ମୁନି ମନରେ ଚିନ୍ତା କଲା, ଆଜି ଯାଇଁ ରାଜୁ ମୋତେ ଟଙ୍କାଟେ ବି ଦେଲାନି, ମୁଁ ତାକୁ ଆଉ ଘରେ ବସି ଖୁଆଇ ପାରିବିନି। ଆଜି ରାତିରେ ହିଁ ମୁଁ ତାର ସବୁ ଟଙ୍କା ଚୋରି କରି ନେଇ ଆସିବି, ତାପରେ ମୁଁ ତାକୁ ଏ ଘରୁ ଧକ୍କା ଦେଇ ବାହାର କରିଦେବି। ମୁନି ରାତି ହେବା ଯାଏଁ ଅପେକ୍ଷା କଲା। ସେପଟେ ରିନୁର ଅଣ୍ଡାରୁ ଛୁଆ ବାହାରିଲେ। ରିନୁ ତାର ଦୁଇ ଛୁଆଙ୍କୁ ଦେଖି ଖୁବ୍ ଖୁସି ହେଇଗଲା। ରାଜୁ, ତୁମେ ସିନା ଘରକୁ ଆଉ ଫେରିଲନି, ଆଜି ଦେଖିଥାନ୍ତ ଆମ ଛୁଆ ଦୁଇଟି କେତେ ସୁନ୍ଦର ହେଇଛନ୍ତି। ମୁଁ ଆଉ ଏ ପୁରୁଣା ଘରେ ରହିବିନି, ନଦୀ ପାଖରେ ଏକ ନୂଆ ଘର ତିଆରି କରିବି, ଆଉ ମୋ ଛୁଆଙ୍କ ସହ ସେଇଠି ରହିବି। ନଦୀ ପାଖରେ ଖାଇବା ଖୁବ୍ ସହଜରେ ମିଳିଯାଏ। ଯାଏ ମୋ ସାଙ୍ଗ ପାରା ସହ ମିଶି ଆଗ ଘର ତିଆରି କାମ ସାରିଦିଏ। ଏମିତି ଚିନ୍ତା କରି ରିନୁ ତା ସାଙ୍ଗ ପାରା ସହ ମିଶି ନଦୀ ପାଖ ଗଛରେ ଏକ ସୁନ୍ଦର ଘର ତିଆରି କଲା। ଆଉ ତାର ଦୁଇ ଛୁଆଙ୍କ ସହ ସେ ଘରେ ରହିଲା। ସେପଟେ ରାତି ସମୟରେ ମୁନି ରାଜୁର ସବୁ ଟଙ୍କା ଚୋରି କରି ନେଇଗଲା। ପରଦିନ ସକାଳେ ରାଜୁ ମୁନିକୁ କହିଲା, ମୁନି ମୋ ବ୍ୟାଗ୍ଟା ଦେଖୁନି ଯେ, ତୁମେ କ'ଣ ମୋ ବ୍ୟାଗ୍ ନେଇଛ? ଯଦି ନେଇଥାଉ ମୋତେ ମୋ ବ୍ୟାଗ୍ ଫେରେଇ ଦିଅ। ନା, ମୁଁ ତୁମର କୌଣସି ବ୍ୟାଗ୍ ଦେଖିନି। ମୁଁ ଜାଣେ ମୁନି, ମୋ ବ୍ୟାଗ୍କୁ ତୁ ନେଇଛୁ, ଆମର ଏଯାଏଁ ବାହାଘର ହେଇନି। ମୋ ବ୍ୟାଗ୍ ମୋତେ ଦେ, ନହେଲେ ମୁଁ ତତେ ବାହା ହେବିନି। ମୁଁ ବି ତତେ ବାହା ହେବିନି, ବାହାରି ଯା ମୋ ଘରୁ, ନହେଲେ ମୁଁ ଏବେ ପୋଲିସ ଡାକି କହିବି ତୁ ମୋ ଘରୁ ଚୋରି କରୁଥିଲୁ, ତାପରେ ଦେଖିବୁ ପୋଲିସ ମାନେ ତାର କ'ଣ ଅବସ୍ଥା କରିବେ। ମନ ଦୁଃଖରେ ରାଜୁ ମୁନି ଘରୁ ବାହାରି ଆସିଲା। ମୁଁ ଜାଣେ ମୁନି, ତୁ ହିଁ ମୋ ଟଙ୍କା ବ୍ୟାଗ୍ ଚୋରି କରିଛୁ। ମୁଁ ତ ମନର କଥା ନ ଜାଣି ତ ଘରକୁ ଯାଇ ଭୁଲ କରିଦେଲି, ଏବେ ମୁଁ କୁଆଡ଼େ ଯିବି? ଆରେ ହଁ, ମୁଁ ଏବେ ରିନୁ ପାଖକୁ ଯିବି, ସେ ମୋ ସ୍ତ୍ରୀ, ସେ ନିଶ୍ଚୟ ମୋତେ କ୍ଷମା କରିଦେବ। ଏମିତି ଚିନ୍ତା କରି ରାଜୁ ତା ପୁରୁଣା ଘରକୁ ଗଲା, ହେଲେ ସେଠି ରିନୁ ନଥିଲା। ତାପରେ ସେ ବହୁତ ଖୋଜି ଖୋଜି ରିନୁର ନୂଆ ଘରକୁ ଗଲା। ଏତେ ଦିନ ପରେ ରାଜୁକୁ ଦେଖି ରିନୁ କହିଲା, କଥା କ'ଣ ରାଜୁ, ଏତେ ଦିନ ତୁମେ କୋଉଠି ଥିଲ? ନିଶ୍ଚୟ ଆଉ କାହାକୁ ବାହା ହେଇସାରିଥିବ, ତେବେ ତୁମର ସେ ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ଆଜି ମୋ ପାଖକୁ କ'ଣ ପାଇଁ ଆସିଲ? କ'ଣ ଦରକାର ତମର? ନା ନା ରିନୁ, ମୁଁ କାହାକୁ ବି ବାହା ହେଇନି, ମୁନି ମୋତେ ଧୋକା ଦେଇଦେଲା, ଶୁଣିବୁ ମୋ କାହାଣୀ? ଶୁଣିଲୁ ତମ କାହାଣୀ, ମୋତେ କ୍ଷମା କରିଦେ ରିନୁ, ମୁଁ ତତେ ଛାଡ଼ି ଆଉ କୁଆଡ଼େ ବି ଯିବିନି। ମୋ ବିପଦ ସମୟରେ ତୁମେ ମୋତେ ଛାଡ଼ି ଚାଲି ଯାଇଥିଲ, ଆଉ ଆଜି ଅନ୍ୟ ଜଣଙ୍କ ପାଖରୁ ଧୋକା ଖାଇଲା ପରେ ମୋ ପାଖକୁ ଫେରି ଆସିଛ? ତୁମର କୌଣସି କ୍ଷମା ନାହିଁ, ଏ ଘର ତୁମର ନୁହଁ, ଏ ଘର ମୁଁ ବନେଇଛି, ଚାଲିଯାଅ ମୋ ଘରୁ। ରିନୁ ରାଜୁକୁ ତା ଘରୁ ବାହାର କରିଦେଲା। ରାଜୁ ଏକ ଗଛରେ ବସି ନିଜ ମୁଣ୍ଡ ପିଟିଲା। ସେପଟେ ରିନୁ ତାର ଦୁଇ ଛୁଆଙ୍କ ସହ ଖୁବ୍ ଖୁସିରେ ରହିଲା। ଗୋଟିଏ ଜଙ୍ଗଲରେ
ତିନୋଟି ଅନାଥ ଚଢ଼େଇ ଭଉଣୀ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଦିଦି, ଆଜି ବି ତୁ ଶୁଖିଲା ଭାତ ଦେଉଛୁ? ଶୁଖିଲା ଭାତ ଖାଇ ଖାଇ ବିରକ୍ତ ଲାଗିଲାଣି, ଆମକୁ ଭାତ ସାଙ୍ଗରେ ତରକାରୀ ଦେ। ଆରେ ଭଉଣୀ, ଆଜି ଦିନଟା ସେମିତି ଖାଇଦେଇଥାଅ। ଅନେକ ଦିନରୁ ମୁଁ କାମ ଖୋଜୁଛି ହେଲେ ପାଉନି। ଆଜି ଯଦି ମୋତେ କାମ ମିଳେ, ମୁଁ ତମମାନଙ୍କ ପାଇଁ ଭଲ ଭଲ ଖାଇବା ଆଣିଦେବି। ଖାଇବା ଖାଇ ସାରିଲା ପରେ ବଡ଼ ଭଉଣୀ ରାନୀ ବାହାରକୁ ଗଲା କାମ ଖୋଜିବା ପାଇଁ। କିଛି ଦୂର ଗଲା ପରେ ସେ ଫଳ ବିକ୍ରି କରୁଥିବା ଏକ ବୁଢ଼ା ଚଢ଼େଇକୁ ଦେଖିଲା। ଆପଣ ବୋଧେ ଏ ଫଳ ଝୁଡ଼ି ନେଇ ବଜାରକୁ ଯିବେ, ମୋତେ ଦିଅନ୍ତୁ, ମୁଁ ଏ ଫଳ ଝୁଡ଼ିକୁ ବଜାରରେ ପହଞ୍ଚାଇ ଦେବି। ଆରେ ନା ନା, ମୁଁ ମୋ ଫଳ ଝୁଡ଼ି ନିଜେ ନେଇପାରିବି। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ମୋତେ ଦିଅନ୍ତୁ। ଏମିତି ସେ ଦୁଇ ଜଣ ଟାଣିବା ଯୋଗୁଁ ଫଳ ଝୁଡ଼ିର ସବୁ ଫଳ ତଳେ ପଡ଼ିଗଲା। ଆରେ ତୁ ଏ କ'ଣ କଲୁ, ମୋତେ ସାହାଯ୍ୟ କରିବାକୁ ଯାଇ ମୋର ସବୁ ଫଳ ତଳେ ପକାଇଦେଲୁ। ମୋତେ କ୍ଷମା କରନ୍ତୁ, ମୁଁ ଏବେ ସବୁ ଫଳ ଉଠାଇ ଆଣୁଛି। ରାନୀ ସବୁ ଫଳ ତଳୁ ଉଠାଇ ଝୁଡ଼ିରେ ରଖିଦେଲା। ସବୁ ଫଳ ମଇଳା ହେଇଗଲା, ଏବେ ଫଳ ଗୁଡ଼ାକୁ ଧୋଇବାକୁ ହେବ। ଦିଅନ୍ତୁ, ମୁଁ ସବୁ ଫଳ ନଦୀରୁ ଧୋଇ ଆଣିବି। ନା ନା ଥାଉ, ତୁ ମୋତେ ଆଉ ସାହାଯ୍ୟ କରିବା ଦରକାର ନାହିଁ। ଏମିତିରେ ବି ତୁ ମୋର ବଡ଼ ଉପକାର କରିସାରିଲୁଣି। ତୁ ତ ରାସ୍ତାରେ ଯା, ମୁଁ ମୋ ରାସ୍ତାରେ ଯାଉଛି। ଏବେ କ'ଣ କରିବି, କେଉଁଠି ଯେ କାମ ଖୋଜିବି? ମୁଁ ଟିକେ କାମରେ ଘରକୁ ଯାଇଥାନ୍ତି, ମୋ ପରିବାର ସବୁ କାହାକୁ ଦେଖିବା ପାଇଁ କହିବି? ଏଠି ତ ସମସ୍ତେ ବ୍ୟସ୍ତ। ଆପଣଙ୍କୁ କିଛି ସାହାଯ୍ୟ ଦରକାର କି, ମୋତେ କୁହନ୍ତୁ। ମୁଁ ଏ ବଜାରରେ ପରିବା ବିକ୍ରି କରି ମୁଁ ଗୋଟିଏ କାମରେ ଘରକୁ ଯାଇଥାନ୍ତି, ଜାଣିପାରୁନି ଏତେ ପରିବା ଏଠି ଛାଡ଼ି ଘରକୁ କେମିତି ଯିବି। ଚିନ୍ତା କରନ୍ତୁନି, ମୁଁ ଅଛି, ଆପଣ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ, ମୁଁ ଆପଣଙ୍କ ପରିବା ଜଗିଦେବି। ତୁ ସତ କହୁଛୁ ଝିଅ, ତେବେ ଠିକ୍ ଅଛି, ତୁ ମୋ ପରିବା ଜଗିଦେ, ମୁଁ ଘରୁ ଫେରିଲେ ତତେ କିଛି ନା କିଛି ଦେବି। ଏମିତି କହି ରାନୀ ସେ ପରିବା ସବୁ ଜଗିଲା। ଯେମିତି ସେ ପରିବା କେହି ଚୋରି କରିପାରିବେନି, ସେ ସାମ୍ନା ପଟକୁ ଦେଖୁଥିଲା। ସେହି ସମୟରେ ପଛପଟୁ ଏକ ଛେଳି ଆସି ପରିବା ଖାଇବା ଆରମ୍ଭ କଲା। କିଛି ସମୟ ପରେ ମିଟୁ ଫେରିଲା। ଆରେ ଝିଅ, ଫେରୁ ଫେରୁ ଟିକେ ଡେରି ହେଇଗଲା, ତୋର କିଛି ଅସୁବିଧା ହେଇନି ତ? ନା ନା, ମୋର ସେମିତି କିଛି ଅସୁବିଧା ହେଇନି, ମୁଁ ଆପଣଙ୍କ ପରିବାକୁ ଭଲ ଭାବରେ ଜଗି ରହିଛି। ଆରେ ଆରେ, ଏ ଛେଳି ମୋ ପରିବା ପାଖରେ କ'ଣ କରୁଛି? କ'ଣ ହେଲା ଛେଳି? ଏ ଛେଳି କୋଉ ପଟୁ ଆସିଲା? ମୁଁ ତ ସାମ୍ନାକୁ ଦେଖୁଥିଲି। ଏସବୁ କ'ଣ ହେଇଗଲା, ମୁଁ କାହିଁକି ଘରକୁ ଗଲି? ମୁଁ ଘରକୁ ଗଲି ବୋଲି ଆଜି ଏ ଛେଳି ମୋର ଅଧା ପରିବା ଖାଇଦେଲା। ଇଏ ମାନେ ମୋ ଟଙ୍କା? କୋଉ ଟଙ୍କା? ତୋ ପାଇଁ ମୋର ଅଧା ପରିବା ନଷ୍ଟ ହେଇଗଲା, ତତେ କ୍ଷତିପୂରଣ ମାଗୁନି ସେତିକିରେ ଖୁସି ହେ। ମୋ ମୁଣ୍ଡ ବେଶୀ ଗରମ ହେବା ପୂର୍ବରୁ ଏଠାରୁ ଚାଲିଯା। ଠିକ୍ ଅଛି ଠିକ୍ ଅଛି, ମୁଁ ଯାଉଛି। ଧିତ୍, ଆଜି ଦିନଟା ହିଁ ଖରାପ, ଏତେ ଖୋଜିଲି ହେଲେ କେଉଁଠି ବି କାମ ପାଇଲିନି। ଆରେ ଏଇଟା କ'ଣ ମୋ ଗୋଡ଼ରେ ବାଜିଲା? ଏଇଟା ତ ଗୋଟେ ଲାଲ ପଥର। ନା ନା, ଏଇଟା ପଥର ନୁହଁ, ଏଇଟା ଲାଲ ଲାଉର ମଞ୍ଜି। ଲାଲ ଲାଉ? ଲାଲ ଲାଉ କ'ଣ ହେଇଥାଏ? ହଁ, ଏ ଲାଉର ରଙ୍ଗ ଲାଲ। ତୋର ଯଦି ବିଶ୍ୱାସ ହେଉନି, ତୁ ଏ ମଞ୍ଜି ଘରକୁ ନେଇଯା, ନିଜ ଘର ଅଗଣାରେ ପୋତିଦେବୁ। କିଛି ଦିନ ପରେ ଯେତେବେଳେ ଏ ଗଛରେ ଲାଲ ଲାଉ ଫଳିବ, ତୁ ସେ ଲାଲ ଲାଉକୁ ଦେଖିବୁ। ବୁଢ଼ୀମା, ମୋର ଏ ଲାଉ ମଞ୍ଜି ଦରକାର ନାହିଁ, ମୋତେ ଏବେ ଟଙ୍କା ଦରକାର। ଟଙ୍କା ପାଇଲେ ମୁଁ ମୋ ଭଉଣୀମାନଙ୍କ ପାଇଁ ଭଲ ଭଲ ଖାଇବା କିଣିପାରିବି। ଆଚ୍ଛା, ଏଇ ନେ କିଛି ଟଙ୍କା, ଏ ଟଙ୍କାରେ ତୁ ତ ଭଉଣୀମାନଙ୍କ ପାଇଁ ଖାଇବା କିଣିପାରିବୁ। ଏ ଲାଉ ମଞ୍ଜି ତୁ ତ ଘର ଅଗଣାରେ ପୋତିଦେ, ଯେତେବେଳେ ଲାଉ ଫଳିବ ତୁ ମୋ ପାଇଁ ଗୋଟେ ଲାଉ ରଖିଦେବୁ, ମୁଁ ତ ଘରକୁ ଯାଇ ନେଇ ଆସିବି। ଗୋଟେ ଲାଉ କ'ଣ ପାଇଁ, ମୁଁ ଚାରିଟାରୁ ପାଞ୍ଚଟା ଲାଉ ରଖିଦେବି। ହେଲେ ବୁଢ଼ୀମା, ତୁମେ କ'ଣ ମୋ ଘର ଠିକଣା ଜାଣିଛ? ମୁଁ ସବୁ ଜାଣିଛି, ସମୟ ଆସିଲେ ମୁଁ ତ ଘରକୁ ଯାଇ ଲାଉ ନେଇ ଆସିବି। ତାପରେ ରାନୀ ବଜାରରୁ କିଛି ଖାଇବା କିଣିଲା। ଖାଇବା ସହ ସେ ଲାଲ ମଞ୍ଜି ନେଇ ସେ ଘରକୁ ଗଲା, ଆଉ ତାର ଭଉଣୀମାନଙ୍କୁ ସବୁ ଘଟଣା କହିଲା। ତାପରେ ସେମାନେ ସେ ମଞ୍ଜି ପୋତିଦେଲେ। କିଛି ଦିନ ଭିତରେ ହିଁ ସେ ଗଛ ବଡ଼ ହେଇ ସେଥିରେ ଅସଂଖ୍ୟ ଲାଲ ଲାଉ ଫଳିଲା। ଦିଦି ଦେଖେ, ଗଛରେ ଲାଲ ଲାଉ ଫଳିଛି, ମୁଁ ଏମିତି ଅଦ୍ଭୁତ ଲାଲ ଲାଉ ଆଗରୁ କେବେ ଦେଖିନଥିଲି।
ହଁ, ମୁଁ ବି ଏମିତି ଲାଲ ଆଉ ଆଗରୁ ଦେଖିନଥିଲି, ସେ ବୁଢ଼ୀ ମା ଠିକ କହୁଥିଲେ। ଦିଦି, ଏ ଲାଲ ଆଉ ଦେଖିବାକୁ ଅନେକ ସୁନ୍ଦର, ମତେ ଗୋଟେ ଖାଇବାକୁ ଇଚ୍ଛା ହଉଛି, ଗୋଟେ ତୋଳିଦେବେ ନା ଦିଦି? ଆଜି ଆମେ ଲାଲ ଆଉର ତରକାରୀ କରିବା। ତାପରେ ସେମାନେ ଲାଲ ଆଉ ତୋଳି ଆଣି ତରକାରୀ କରି ଖାଇଲେ। ସେସବୁ ସେମାନଙ୍କୁ ଭାରି ସ୍ୱାଦିଷ୍ଟ ଲାଗିଲା। ସେ ଲାଲ ଲାଉରେ କିଛି ଜାଦୁଇ ଶକ୍ତି ଥିଲା। ସେମାନେ ସେ ଲାଲ ଲାଉ ଯେତିକି ଖାଉଥିଲେ ସେତିକି ଶକ୍ତି ପାଉଥିଲେ, ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲେ। ଦିଦି, ଜାଣିଛୁ, ଯେବେଠୁ ଆମେ ଲାଲ ଲାଉ ଖାଇଲେଣି, ମୋତେ ଏମିତି ଲାଗୁଛି ମୋ ଦେହରେ ଅନେକ ଶକ୍ତି ଚାଲି ଆସିଛି, ଆଉ ମୁଁ ପୂର୍ବ ଅପେକ୍ଷା କେତେ ସୁନ୍ଦର ଦେଖାଯାଉଛି ନା। ହଁ ଭଉଣୀ, ତୁ ଠିକ କହିଲୁ, ସେ ଲାଲ ଲାଉ ଖାଇବା ପରଠୁ ମୋତେ ବି ଏମିତି ଲାଗୁଛି ମୁଁ ଅନେକ ଶକ୍ତି ପାଇଯାଇଛି, ମୁଁ ବହୁତ ବଡ଼ ବଡ଼ କାମ ଏକୁଟିଆ କରିପାରୁଛି। ଦିଦି, ମୁଁ ଗୋଟେ କଥା ଭାବୁଛି, ଚାଲ ଆମେ ଏଇ ଦାଦୁଇ ଲାଉ ବିଷୟରେ ଜଙ୍ଗଲରେ ସମସ୍ତଙ୍କୁ ଜଣେଇଦେବା, ଦେଖିବୁ ସମସ୍ତେ ଏ ଲାଉ କିଣିବା ପାଇଁ କେମିତି ଆମ ଘର ଆଗରେ ଆସି ଲାଇନ ଲଗେଇବେ, ସେମିତି ହେଲେ ନା ଆମେ ଅନେକ ଟଙ୍କା ରୋଜଗାର କରିବା। ହେଲେ ବୁଢ଼ୀ ମା କହିଥିଲେ ତାଙ୍କ ପାଇଁ ଗୋଟେ ଲାଉ ରଖିବା ପାଇଁ। ଦିଦି, ଏଠି ଏତେ ଲାଉ ଅଛି ଯେ ବର୍ଷେ ଖାଇଲେ ବି ସରିବନି, ତୁ ଚିନ୍ତା କରନି, ଗୋଟେ ଲାଉ ଛାଡ଼ିକି ଆମେ ଆଉ ସବୁ ଲାଉ ବିକ୍ରି କରିବା। ଧୀରେ ଧୀରେ ପୁରା ଜଙ୍ଗଲରେ ଯାଦୁଇ ଲାଲ ଲାଉର ଖବର ପ୍ରଚାର ହୋଇଗଲା। ଜଙ୍ଗଲର ସବୁ ଚଢ଼େଇ ତାଙ୍କ ଲାଲ ଲାଉ କିଣିବା ପାଇଁ ତାଙ୍କ ଘର ସାମ୍ନାରେ ଭିଡ଼ ଜମେଇଲେ। ସେମାନଙ୍କର ବହୁତ ଭଲ ଟଙ୍କା ରୋଜଗାର ହେଲା। ଧୀରେ ଧୀରେ ତାଙ୍କର ଲାଉ ସରିଗଲା, ଆଉ କେବଳ ଗୋଟିଏ ଲାଉ ରହିଲା। ଆରେ ଭଉଣୀ, ଆଉ ଗୋଟିଏ ଲାଉ ବାକି ରହିଲା, ତୁ ଏ ଲାଉ କାହାକୁ ବି ବିକ୍ରି କରିବୁନି, ଏ ଲାଉ ଆମେ ବୁଢ଼ୀମାଙ୍କ ପାଇଁ ରଖିଦେବା, ମୁଁ ଏବେ ବଜାରକୁ ଯାଉଛି, ଶୀଘ୍ର ଫେରି ଆସିବି। ଘରେ କିଏ ଅଛ? ଟିକେ କବାଟ ଖୋଲ। ଆପଣ କିଏ? କିଛି କାମ ଥିଲା କି ଆମ ପାଖରେ? ମୁଁ ବହୁତ ଦୂରରୁ ଆସିଛି, ମୁଁ ଶୁଣିଛି ତୁମ ଲାଲ ଲାଉରେ ଅନେକ ଶକ୍ତି ଅଛି, ଯାହାର ଯେମିତି ବି ରୋଗ ହେଇଥାଉ ସେମାନେ ଲାଲ ଲାଉ ଖାଇ ଭଲ ହେଇଯାଉଛନ୍ତି, ଦୟାକରି ମୋତେ ଗୋଟେ ଲାଉ ଦିଅ, ମୋ ଛୋଟ ଝିଅର ଦେହ ବହୁତ ଖରାପ, ଏତେ ଡାକ୍ତରଙ୍କୁ ଦେଖେଇ ସାରିଲେଣି ସେ ଭଲ ହେଉନି, ମୁଁ ବହୁତ ଆଶା ନେଇ ତୁମ ପାଖକୁ ଆସିଛି, ମୋତେ ଗୋଟେ ଲାଲ ଲାଉ ଦିଅ। ଆପଣ ଆସୁ ଆସୁ ଅନେକ ଡେରି କରିଦେଲେ, ଆମ ପାଖରେ ଆଉ ଲାଲ ଲାଉ ନାହିଁ, ସବୁ ସରିଯାଇଛି। ହେଲେ ମୁଁ ଦେଖିଛି ତୁମ ଗଛରେ ଗୋଟେ ଲାଲ ଲାଉ ଅଛି, ମୋତେ ସେ ଲାଉଟି ଦେଇଥାଅ, ତୁମେ ଯେତେ ଟଙ୍କା କହିବ ମୁଁ ସେତେ ଦେବି, ଏଇ ନିଅ। ବାପରେ, ଗୋଟେ ଲାଉ ପାଇଁ ଏତେ ଗୁଡ଼ିଏ ଟଙ୍କା? ସେ ବୁଢ଼ୀ ତ ଏଯାଏଁ ଆସିନି, ସେ ବୋଧେ ଲାଉ କଥା ଭୁଲି ଯାଇଥିବ, ଯଦି ବି ଆସେ ମୁଁ ତାକୁ ଏ ଟଙ୍କାରୁ ଅଧା ଟଙ୍କା ଦେଇଦେବି, ସେ ଲାଉ କଥା ଭୁଲିଯିବ। ଏମିତି ଚିନ୍ତା କରି ସେ ଶେଷ ଲାଉକୁ ତୋଳି ସେ ଚଢ଼ିକୁ ଦେଇଦେଲା। ପରଦିନ ସକାଳେ ବୁଢ଼ୀ ଚଢ଼ି ତାଙ୍କ ଘରକୁ ଆସିଲା। ଆରେ ରାନୀ, ମୋ ପାଇଁ ଲାଉ ରଖିଛୁ ତ? ହଁ ବୁଢ଼ୀ ମା, ମୁଁ ରଖିଛି, ଆସନ୍ତୁ ନେବେ। ଆରେ ଇ କଣ, ଏ ଗଛଟା ତ ମରିଯାଇଛି, ଶେଷ ଲାଉଟା ବି ନାହିଁ। ଏ ଗଛରେ କେବଳ ଥରେ ହିଁ ଲାଉ ଫଳେ, ଆଉ ଯଦି ଶେଷ ଲାଉ ଛିଡ଼େଇଦେବ ଏ ଗଛ ମରିଯିବ। ଦିଦି, କାଲି ଗୋଟେ ଚଢ଼େଇ ଆମ ଘରକୁ ଆସିଥିଲା, ସେ କହୁଥିଲା ତା ଝିଅର ଦେହ ବହୁତ ଖରାପ, ସେ ମୋତେ ଅନେକ ଟଙ୍କା ଦେଲା, ସେଥିପାଇଁ ମୁଁ ତାକୁ ସେ ଶେଷ ଲାଉଟା ଦେଇଦେଲି। ମୋତେ କ୍ଷମା କରନ୍ତୁ, ଆପଣଙ୍କୁ କେତେ ଟଙ୍କା ଦରକାର କୁହନ୍ତୁ, ମୁଁ ଆପଣଙ୍କୁ ଦେବି। ମୂର୍ଖ ଝିଅ, ମୋତେ ତୁ ଟଙ୍କା ଦେଖାଉଛୁ? ମୁଁ ତମମାନଙ୍କୁ ଅଭିଶାପ ଦେଉଛି, ଯିଏ ଯିଏ ବି ମୋ ଲାଉ ଖାଇଛ ସମସ୍ତେ ରୋଗିଣା ଅସୁନ୍ଦର ହୋଇଯିବ। ପରଦିନ ସକାଳେ ଯିଏ ଯିଏ ବି ଲାଲ ଲାଉ ଖାଇଥିଲେ ସମସ୍ତଙ୍କ ଦେହ ଖରାପ ହୋଇଗଲା, ସମସ୍ତେ କଳା ପଡ଼ିଗଲେ। ଏମିତି ଦେଖି ଭୟରେ ରାନୀ ତା ଭଉଣୀ ସହ ଜଙ୍ଗଲ ବାହାରେ ରହୁଥିବା ଏକ ସାଧୁ ଚଢ଼େଇ ପାଖକୁ ଗଲା। ସାଧୁ ବାବା, ଆମକୁ ରକ୍ଷା କରନ୍ତୁ। ରାନୀ ସେ ସାଧୁ ବାବାଙ୍କୁ ସବୁ ଘଟଣା କହିଲା। ସାଧୁ ତା ଧ୍ୟାନ ବଳରେ ସବୁ ଜାଣିପାରିଲା। ତତେ ଯୋଉ ବୁଢ଼ୀ ଲାଲ ଲାଉର ମଞ୍ଜି ଦେଇଥିଲା ସେ ଗୋଟେ ଭୟଙ୍କର ପିଶାଚି, ସେ ଶକ୍ତି ପାଇବା ପାଇଁ ଲାଲ ଲାଉ ଖାଇଥାଏ, ହେଲେ ସେ ନିଜେ ଗଛ ଲଗେଇ ପାରେନି, ସେଥିପାଇଁ ସେ ଅନ୍ୟ ଚଢ଼େଇଙ୍କ ଦ୍ୱାରା ସେ ଗଛ ଲଗେଇଥାଏ। ସେ ପିଶାଚି କାହାର ବି କ୍ଷତି କରେନି, ତମେମାନେ ତାକୁ ରଗେଇ ଦେଇଛ, ଜଙ୍ଗଲର ଶେଷ ମୁଣ୍ଡରେ ସେ ପିଶାଚିର ଘର, ମୁଁ ଏକ ଗଛ ଦେଉଛି, ଯାଅ ଏ ଗଛ ପିଶାଚିର ଘର ବାହାରେ ଲଗେଇଦେବ, ସେ ଶାନ୍ତ ହୋଇଯିବ ଆଉ ତମମାନଙ୍କୁ କ୍ଷମା କରିଦେବ। ହଁ ହଁ ସାଧୁ ବାବା, ମୋତେ ସେ ଗଛ ଦିଅନ୍ତୁ, ଭୁଲ ମୁଁ କରିଛି,
ମୋ ପାଇଁ ସମସ୍ତେ କଷ୍ଟ ପାଉଛନ୍ତି, ମୁଁ ସେ ଗଛ ପିସାଚିର ଘର ବାହାରେ ଲଗାଇଦେବି। ସାଧୁ ସେମାନଙ୍କୁ ଏକ ଛୋଟ ଗଛ ଦେଲା। ମୁନି ସେ ଗଛ ନେଇ ପିସାଚିର ଘର ବାହାରେ ଲଗାଇଦେଲା। ପିସାଚି ଶାନ୍ତ ହୋଇଗଲା। ସମସ୍ତେ ସୁସ୍ଥ ହୋଇ ପୂର୍ବରୂପ ଫେରିପାଇଲେ।